नमस्कार शुभ सकाळ प्रणाम ओडिसा रे नुवा अध्याय को आपण मानको स्वागत करूछे मु विजयलक्ष्मी। नमस्कार दर्शक बंधु प्रणाम ओडिसा रे आउ एक नुवा अध्याय को आपण मानको स्वागत करूछे मु सोनालेन। तबे सबु थर भली एथर मध्य आज अतिथि आसी पहुंची सारी छंती समान सहित आगु का आमे आलोचना करबा किंतु चालो त आरंभ करबा प्रणाम ओडिसा ते दर्शक बंधु आज आम गहन से खास अतिथि आसी पहुंची सारी तेज जड़े नुहे दुई दुईज गेस्ट आज आम सहित अच्छा से स्पेशल गेस्ट को स्वागत तो करवा कि परिचय प्रथम आपंक देदेव और कार्यक्रम को आगे ना अनेक समय से जमीक आंतर्जातीय स्तर में ना करेस निजर गोटे स्वतंत्र परिचय सृष्टि कर राज्यपाई गर्व आनी आउ कहीं नुहति विशिष्ट क्रीड़ाविद अनुराधा विश्वाल और सुकन्या अंशिका राउतराय स्वागत आपको प्रणाम। केमती अछंती बहुत भल अछि निश्चय पूरा एकदम फ्रेश आपण सबुबळे त आपण बहुत एक्टिव थांती जेहेतु आपण क्रीडाबित तेनो आज प्रथमे आपणक प्रतिक्रिया नबा पय चाहिबे जे हम प्रणाम ओडिसा सेट को आसी केमती लागु छी। निश्चित हम समस्त दर्शक प्रथम नमस्कार आ निश्चित शुभ सखाळ जेटा कि सखाळ जेमती जे हम कहंते सबळे दिनटा सेम जे तो निहाती सबळे बिंगे स्पोर्ट्स पर्सन सबळे हम एक्टिव रह दरकार जेमती ट्रेनिंग मॉर्निंग टाइम रे होय कि इवनिंग रे हम सबळे जेमती बॉडी एक्टिव थाय एनी सिचुएशन रे माने हैंडल को जेटा कि सबळे माने भले थाउ कि ठीक से हम काम चलते सेटा ही बिफोर आई बिगिन मु प्रणाम ओडिसा को सब व्यूअर्स को नमस्कार जनाऊँगी। आज मतलब बहुत भल लगुच आसिक कहीं सब प्रणाम ओडिसा शो मु देखे बहुत वेरियस गेस्ट आसती शो रे मतलब इनवाइट कर बहुत खुशी आमे भी बहुत खुशी आज दुई दुई जन स्पेशल गेस्ट पाई तो बहुत किसी आप विषय आज जानवा प्रथम आरंभ करी अनुराधा मैडम आपण को समस्ते जन क्रीड़ाविद हिसाब से बेस भल पाते जानते तो समस्ते आप गोटे स्वतंत्र परिचय कि समस्त बेस भल पाते के खुशी आप अनुभव करती राज्यवासी देशवासी एत भल पाइबा जिते बड़े मिले निश्चित प्रथम जगन्नाथ कृपा आशीर्वाद अच्छी जोटा कि निश्चित भल कम कले समस्त भल एप्रिसीएट मिले समस्त आशीर्वाद जोटा कि आशीर्वाद कहते दबा से ज्यादा दुआ काम करता है तो निश्चित समस्त आशीर्वाद बड़ों का ब्लेसींग रही मो बापा माँ मो शाशुशर समस्त एंटायर फैमिली सपोर्ट जोटा कि आज मत ये पहुँचे पार्टी आश्चित मुझे कहूँ जेटा कि निजर जो दक्षता जमी अच्छी टैलेंट निजे को निजे सेल्फ कन्फिडेन्स थोड़ा निश्चित राग नब यह समस्त जोटा कि परिश्रम जोटा कि परिश्रम ही सफलतार चबिकाठी जोटा कहते समस्ते तो निश्चित समस्त आशीर्वाद आज के लकी फिल करते से कारण शाशु शशुर घर मैं सेमती पाई छोट बलू बापा माँ से सपोर्ट आप सहित सब रही आसी जहाँ चाहूल जीवन में से पार्टी सफल निश्चित आई एम द लकीस्ट वुमेन जोटा कि सब भावे प्रकृति मुझे बहुत भाग्यवान जहाँ प्रथम मो फास्ट कैरियर गोस्ट माई मो मदर जी मो माँ से सब मत छोट सब ना तू खेल गोटे खिलाड़ी परिवार मुझे आसी मो बापा माँ समेत खिलाड़ी जी कि मुझ छोट से इन्स्पायर होती जो हाँ मुझे खेल देश जितने पीटूषा दीदी से खेलुले मो माँ सब कहते पीटूषा दीदी खेलु तुम्हें खेल तो मुझे इन्स्पायर होली हाँ मुझ स्कूल लेवल फास्ट खेली भले अचिवमेंट कली तो सही मोर गोटे मैंने जेल है मुझे करी तप नेशनल को आसली मोर मन अच्छी 87 रे फास्ट जलंधर नेशनल होता जोटा जूनियर नेशनल से फास्ट है कि रेकर्ड भी करी ताछड़ा मो मोर जो मैरेज पर मो हजबैंड जेकि परमानंद बाबू मत बहुत सपोर्ट बिंग हजबैंड जेकि समस्त मैंने वाइफ को सपोर्ट कले जेकोस क्षेत्र फिल्ड रे होने आगे जापर ताछड़ा मोर कंपनी नाल्को को मुझे बहुत सपोर्ट कर नाल्को विगत 25 वर्ष इवन मैं कंपनी जोटा कि इंडिया बेस्ट कंपनी जो आम कंट्री से स्पोर्ट्स पर्सन आमको अचिवमेंट मैंने दे आस फैसिलिटी ताछड़ा गवर्नमेंट ऑफ आम ओडिशा दैट टू लीडिंग स्टेट ऑफ द कंट्री जोटा कि स्टेट रे कैपिटल हब आम मुख्यमंत्री नवीन पटनायक सर आम 5T पांडियन सर ए ऑल आर मैंने वेरी सपोर्टिव जोटा कि इट्स दे आर प्लेयर से ऑनरेबल मिनिस्टर जे चीफ मिनिस्टर अच्छा नवीन पटनायक सर से हकी गोलकीपर दैट हकी प्लेयर पांडियन सर मिडिल डिस्टेंस जो करती रनर जी तो सराउंडिंग रे जो समस्त सपोर्ट आसे तो गोटे पिला को जीवा को बहुत सहायता है निश्चित भाव आपण को प्रथम महिला ओलंपियन बोली कहते आपण प्रेरणा क्या पाखु आसला प्रथम क्रीड़ाविद हे आप
ନିଶ୍ଚିତ ମୁଁ କହିଲି ଯେଉଁଟାକି ଗୋଟେ ମାହୋଲ ଗୋଟେ ଖେଳାଳି ପରିବାର ଜନ୍ମ ହଁ ଯେଉଁଟା ହେଲା ତାପରେ ମୋର ମନ ଅଛି ଯେତେବେଳେ ମୁଁ ଛୋଟ ଥିଲି ମୁଁ ରାଉରକେଲାରେ ମୋ ସ୍କୁଲିଂ କଲେଜ ଆରମ୍ଭ କରିଥିଲି ଯେତେବେଳେ ମୁଁ ଷ୍ଟାଣ୍ଡାର୍ଡ 3-4 ପଢ଼ିଥିଲି ସେତେବେଳେ ଆମର ସମର କୋଚିଂ କ୍ୟାମ୍ପ ଗୋଟେ ହୁଏ ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ସେତେବେଳେ ମୋର କୋଚ୍ ଥିଲେ ପଞ୍ଚାନନ ଗନ୍ତାୟତ ସାର୍ ଥିଲେ ସେଠି ମୁଁ ଯାଇଥିଲି ଯେତେବେଳେ ଫାଷ୍ଟ କଲି ଯେ ମୁଁ ସବୁବେଳେ କହିଆସି ଯେ ମୋର ଯେମିତି ଇଣ୍ଟରେଷ୍ଟ ଥିଲା ମୋର ଇଏ ପାଇଁ ଖେଳିବା ପାଇଁ ଗ୍ରାଉଣ୍ଡରେ ଯେତେ କୋଚିଂ କ୍ୟାମ୍ପରେ ଫାଷ୍ଟ କହିଲେ ପିଲାଙ୍କୁ ଯେ 2 ରନ୍ 3 ରନ୍ ଦୌଡ଼ ମୁଁ ଏତେ କ୍ରେଜି ଥିଲି ଯେ ମୁଁ 2-3 ରନ୍ ଛାଡ଼ିକି ଆଉ 5 ରନ୍ ଦୌଡ଼ିଲି କୋଚ୍ କହିଲେ ରହର ସେତିକି ଥାଉ 3 ରନ୍ କୁଟି 5 ରନ୍ ଦୌଡ଼ିଲି ସେଇଟା ମୋର ଥିଲା 10-12 ବର୍ଷ ଭିତରେ ଥିଲି ଯେ 12th କ୍ଲାସ୍ ମା ବି ପୁଣି ଆପଣଙ୍କ ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ ହଁ ମା ପୁରା ସବୁବେଳେ ମୋ ପଛରେ ପିମ୍ପୁଡ଼ିବ ଲାଗିଥିଲେ ନାଇଁ ତୁ ଘର ଛାଡ଼ିଲେ ହଷ୍ଟେଲକୁ ଯା ହଷ୍ଟେଲରେ ଗୋଟେ ମାହୋଲ ଆସିବ ସେଠି ଇଏ କରୁ ଯେହେତୁ ମୁଁ ପାଠକୁ ବହୁତ ଭଲ ପାଏ ମୁଁ ପଢ଼ା ବି ସେତିକି ମୋର ବାଲାନ୍ସ ରଖେ କାରଣ ଖେଳିବାଟା ସବୁବେଳେ ପସିବନି ଖେଳ ସହିତ ପାଠ ବି ମୁଁ ସମସ୍ତଙ୍କୁ କହିଆସି ଯେ ବହୁତ ଥର ବାଲାନ୍ସିଂ ଯେଉଁଟାକି ମା ମୋର ମୁଁ ପଢ଼ିଲି ସେ ଷ୍ଟାଣ୍ଡାର୍ଡ 8 ପଢ଼ିଲି ମୋର ସାଇ ସ୍ପୋର୍ଟ୍ସ ହଷ୍ଟେଲରେ ମୋର ଅଲରେଡ଼ି ଫର୍ମ ଫିଲ୍ଅପ୍ କରିଥିଲେ ତଥାପି ମୁଁ ଆସିନଥିଲି କାରଣ ପଢ଼ା ଏଟଲିଷ୍ଟ ମାନେ ହଷ୍ଟେଲକୁ ଆସିଲେ ଟିକିଏ ଇଏ ହେବ ଆଉ ସେଥିପାଇଁ ମୋର ମନେ ଅଛି ମୁଁ 12th ସରିଲା ପରେ ସାଇ ହଷ୍ଟେଲକୁ ଆସିଲି 91 ଦ୍ୟାଟ୍ ମୋ ମଦର କହିଥିଲେ ଯେ ହଷ୍ଟେଲ ଗଲେ ସେଠି ଭଲ ଖେଳିଲେ ଭଲ ମାହୋଲରେ ରହିବ ସବୁଥିରେ ଯେଉଁଟାକି ଗୋଟେ ପ୍ୟାକେଜ୍ ଟାଇପ୍ର ଠିକ୍ ଟାଇମ୍ରେ ଉଠିବା ଠିକ୍ ଟାଇମ୍ରେ ମାନେ ଯେଉଁଟାକି ପ୍ରାକ୍ଟିସ୍ ଯିବା ଏଣ୍ଟରଟେନମେଣ୍ଟ ଯେଉଁ ସରାଉଣ୍ଡିଂରେ ଯେଉଁ କୋଚେସ୍ ମାନେ ଟ୍ରେନିଂ ପାଇବା ଡାଏଟ୍ ବି ଭଲ ରହିବ ତ ମୁଁ ମନେ ଅଛି 91 ଯେତେବେଳେ ମୁଁ ଆସିଲି ଅଗଷ୍ଟ ଆଇ ଥିଙ୍କ ଆସିଲି ମୁଁ ଡିସେମ୍ବରରେ ମୋର ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ଖେଳିଲି ଯେଉଁଟାକି ଆମ ଶ୍ରୀଲଙ୍କାରେ ହେଇଥିଲା ଆମ ସାପ୍ ଆଥଲେଟିକ୍ସ ଚମ୍ପିଅନସିପ୍ ହେଇଥିଲା ଦ୍ୟାଟ୍ ମୁଁ ବହୁତ ଆଚିଭମେଣ୍ଟ ଭଲ ରିଜଲ୍ଟ ବି କରିଥିଲି ତାପରେ ଆଗକୁ ବଢ଼ିଛନ୍ତି କେବେ ବି ପଛକୁ ଆଉ ଫେରି ନାହାନ୍ତି ଭଗବାନଙ୍କୁ ଅଂଶିକାଙ୍କୁ ମଧ୍ୟ ଟିକେ ପଚାରିବା ଅଂଶିକା କେତେ ଇନସ୍ପାୟାର ହେଇଛନ୍ତି ମାମାଙ୍କ ଠାରୁ ମୁଁ ତ ବହୁତ ଇନସ୍ପାୟାର ହେଇଛି ଛୋଟବେଳୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ଏବେ ବି ଇନସ୍ପାୟାର ହେଇ ଆସୁଛି କାରଣ ମୁଁ ଯଦି ଛୋଟବେଳେ ଯଦି ଜର୍ଣ୍ଣି ଷ୍ଟାର୍ଟ କରି ଯଦି ମୋ ମଦର ମୋ ବର୍ଥ ପରେ ବି ଟ୍ରେନିଂ କରୁଥିଲି ଆଉ ମୁଁ ଏବେ ବହୁତ ମନେ ଅଛି ମୁଁ ଛୋଟ ଝିଅ ଥିଲି ଫ୍ରକ୍ ପିନ୍ଧିକି ବଟଲ୍ ଧରିକି ବସିଥିଲି ମୋ ମଦର ଟ୍ରେନିଂ କରୁଥିଲି ଏସବୁ କଥା ଘରେ କୁହନ୍ତି ନା ଆପଣଙ୍କର ବି କିଛି ମନେ ଥିଲା ନାଇଁ ମୋର ମନେ ଆକ୍ଚୁଆଲି ମୋ ଟିକେ ଟିକେ ହାଲକା ମନେ ଥିଲା ତାପରେ ମୋ ମଦର ବି ମୋତେ କୁହନ୍ତି ଆଉ ମୋ ଫାଦର ବି ବେସାଇଡ୍ ଠିଆ ହୁଅନ୍ତି ସେ ଟାଇମିଂ ନିଅନ୍ତି ମୋ ମଦର ଟ୍ରେନିଂ କରନ୍ତି ଆଉ ମୁଁ ମନେ ଅଛି ତାର ମାମା ପୁରା ଝାଳନ ରହିକି ଆସନ୍ତି ମୋ ପାଖକୁ ମୁଁ ତମ ବଟଲ୍ ଦିଏ ଆଉ ତମ ସ୍ମାଇଲ୍ ଦେଖେ ମୁଁ ସେଇଠି ଇନସ୍ପାୟାର ହେଉ କି ନାଇଁ ମୁଁ ବି ମୋ ମମିଙ୍କ ଭଳିଆ ଖଟିବି ଆଉ ମୁଁ ବି ତାଙ୍କ ଭଳିଆ ଆଗକୁ ଯିବି ଓକେ ଠିକ୍ ଅଛି ଅଂଶିକା କିନ୍ତୁ ଏ କଥା ଆପଣ କହିବା ଭିତରେ ମୁଁ ଯାହା ଅନୁରାଧା ମ୍ୟାଡ଼ାମ୍ଙ୍କୁ ଦେଖୁଛି ସେ ବହୁତ ହି ଇମୋସନାଲ୍ ହେଇଗଲେଣି ୟା ଭିତରେ କାହିଁକିନା ତାଙ୍କୁ କାହିଁକିନା ଅଂଶିକାଙ୍କୁ ନେଇକି ଆପଣଙ୍କର ବହୁତ ସ୍ୱପ୍ନ ରହିଛି ଏବଂ ଆମେ କହିବା ଅଂଶିକାଙ୍କ ପାଖରେ ବର୍ତ୍ତମାନ ଯାହା ଟ୍ୟାଲେଣ୍ଟ ଅଛି ଆପଣ ତାକୁ ପୁରା ଦେଶରେ ସାରା ଆମେ କହିପାରିବା ବିଶ୍ୱରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି କିନ୍ତୁ ତାଙ୍କର ପରିଶ୍ରମ ମଧ୍ୟ ସେତିକି ରହୁଛି ଆପଣଙ୍କୁ ଦେଖିକି ସେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି ହଁ ନିଶ୍ଚିତ ମୁଁ ଗୁଜୁରା କହେ ସବୁବେଳେ କହେ ସେ ତାକୁ ଯେ ପରିଶ୍ରମ ହିଁ ଯେଉଁଟାକି ସଫଳତା କାଠି ଯେଉଁଟାକି ପରିଶ୍ରମ କଲେ ଆମେ ଆଗକୁ ଯାଇପାରିବୁ ମୁଁ ଏବେ ବି ରିସେଣ୍ଟଲି ଯେଉଁ ନୀରଜ ଚୋପ୍ରା ଯେଉଁ ଅଲମ୍ପିକ୍ ମେଡ଼ାଲ୍ ପାଇଲେ ତାଙ୍କ ପଛରେ କେତେ ପରିଶ୍ରମ ଅଛି ନିହାତି ମୁଁ ବିଙ୍ଗ ଫାଷ୍ଟ ମା ତାପରେ କୋଚ୍ ଯାହା ତ ହେଲେ ସବୁବେଳେ ଯେଉଁଟାକି ପ୍ୟାରେଣ୍ଟସ୍ମାନେ ଚାହାନ୍ତି ତାଙ୍କ ପିଲା ହିଁ ଆଗକୁ ଯାଆନ୍ତୁ ପରିଶ୍ରମ କରନ୍ତୁ ଗୋଟେ ଟପ୍ ଲେବୁଲ୍ରେ ପହଞ୍ଚୁ ଦ୍ୟାଟ୍ ଟୁ ଗୋଟେ ଡ୍ରିମ୍ସ ଥାଏ ସେଟାକି ମୁଁ ଅଲମ୍ପିକ୍ ଯାଇଛି ସେ ଅଲମ୍ପିକ୍ ଯେ ଯାଉ କିନ୍ତୁ ମେଡ଼ାଲ୍ ନେଇକି ଆସୁ ଦ୍ୟାଟ୍ ଟୁ ତାଗୁରୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ଷ୍ଟେପ୍ ବାଇ ଷ୍ଟେପ୍ ଆମକୁ ଆଗକୁ ଯିବାକୁ ପଡ଼ିବ ଯେମିତି ଆମର ହେଉଛି ନେସା ରେକର୍ଡ କରିବା ଆମର ଯେଉଁଟା ଅଛି ଏସିଆନ୍ ଚମ୍ପିଅନ୍ସିପ୍ ଯିବା ୱାର୍ଲଡ ଚମ୍ପିଅନ୍ସିପ୍ ଯିବା ଷ୍ଟେପ୍ ଷ୍ଟେୟାର୍ ଚଢ଼ିଯାଇ ଯିବା ତ ନିଶ୍ଚିତ ମୁଁ ସମସ୍ତେ ଚାହୁଁଛି ସମସ୍ତେ ପ୍ୟାରେଣ୍ଟସ୍ ମାନେ ସେମାନେ ପିଲାଙ୍କୁ ସପୋର୍ଟ ଦିଅନ୍ତୁ ଆଉ ନିଶ୍ଚିତ ସେମାନେ ବି ଚାହିଁଲେ ତାଙ୍କ ପିଲା ବି ଆଗକୁ ଯାଇପାରିବେ ନଟ୍ ଓନ୍ଲି ଓନ୍ଲି ସ୍ପୋର୍ଟସ୍ରେ ଫିଲ୍ଡରେ ସବୁ କ୍ଷେତ୍ରରେ ଯେଉଁଟାକି ନିଶ୍ଚିତ ମୁଁ ଯେତେବେଳେ ଆକୁ ବହୁତ ମିସ୍ କରେ କାରଣ ତା ଚାଇଲ୍ଡହୁଡ଼ ଟୋଟାଲି ମୁଁ ମିସ୍ କରିଛି ଦ୍ୟାଟ୍ ମୋ ହଜବେଣ୍ଡକୁ ମୁଁ କେବେ କହୁଛି ହଜବେଣ୍ଡ ବହୁତ ମାନେ ମୁଁ ଘରେ ଆକୁ ଟାଇମ୍ ଆର ବଚପନ କ'ଣ ମୁଁ ଦେଖିନି କାରଣ ଯେତେବେଳେ ମୋର ମନେ ଅଛି ଯେତେବେଳେ ଇଏ ମାନେ ବର୍ଥ ହେଲା ତାପରେ ମୁଁ ୱାନ୍ ଇୟର୍ ପାଖାପାଖି ରହିଛି ତାପରେ ସେ ଯେତେବେଳେ ଛୋଟ ଥିଲା ମୋର ମନେ ଅଛି 4-5 ମାସ ହେଇଥିଲା ତାପରେ 6 ମନ୍ଥ ପରେ ମୁଁ ଗଲି ଆମର ସାଉଥ ଏଫ୍ରିକା ଟ୍ରେନିଂ ଥିଲା ମୋର ଯିବାର ଥିଲା ତ ସେଇଥିପାଇଁ ମୁଁ ତା ଆଗରୁ ମୋତେ ପ୍ରିପାରେସନ୍ କରିବାକୁ ପଡ଼ିଥିଲା ଯେଉଁଟାକି ମୋର ମନେ ଅଛି ହଷ୍ଟେଲ କଲିଙ୍ଗ ଷ୍ଟାଡିୟମ୍ରେ ସେତେବେଳେ ଆମର ଲାଇଟ୍ ଜଷ୍ଟ ଫ୍ଲଡ୍ ଲାଇଟ୍ ଲାଗିଥିଲା ଲଗେଇକି ମୁଁ ଟ୍ରେନିଂ କରେ ଆର କାମ ସବୁ ସରିଲା ପରେ ମୁଁ ଟ୍ରେନିଂ କରେ 6-8 କି 8:30 ଏମିତି ପାଖାପାଖି ହେଇଯାଏ କେବେ କେବେ 9 ବାଜିଯାଏ ଆଉ ସେତେବେଳେ ଗୋଟେ ପିଲା ଜନ୍ମ ଦେଲା ପରେ ଯେ ବଡି ୱେଟ୍ଟା ହେଇଯାଏ ସେତେବେଳେ ବହୁତ ହେଇଥିଲା ତାପରେ ମୁଁ ମୋ ମନେ ଅଛି ଧୀରେ ଧୀରେ ରନିଂ କରି ତାକୁ ଫାଷ୍ଟ ହାଫ୍ ରାଉଣ୍ଡ ମୁଁ ଦୌଡ଼ି ପାରୁନଥିଲି ତାପରେ ମୋ ହଜବେଣ୍ଡ ଯେତେବେଳେ ସେ ସବୁବେଳେ ନା ଆଉ ଟିକେ ଦୌଡ଼ ଆଉ ଟିକେ ଟ୍ରାଏ କର ଆଜି ହାଫ୍ ରାଉଣ୍ଡ ତା ନେକ୍ସଟ ତୁମେ କରିପାରିବ ତ ମୋର ସେଇଟା ଯେଉଁ ବୁଝିଥିଲା ଯେଉଁ ମୋର ହଁ ମୁଁ କରିପାରିବି ତାପରେ ମୁଁ ଯେମିତି ଧୀରେ ଧୀରେ କଲି ମୁଁ ମନେ ଅଛି ମୋର ଯେତେବେଳେ ଫାଷ୍ଟ ଆପରେ ନ୍ୟାସନାଲ୍ ଗଲି ଯେତେବେଳେ ସେଠି ଫାଷ୍ଟ ହେଲି ଆଉ ରେକର୍ଡ଼ ବି କଲି ତ ସେଇଠି ମାନେ ଇନସ୍ପାୟାର ହେଲେ ହଁ ମୁଁ ମୋ ପାଖରେ କେତେ କ୍ୟାପାବିଲିଟି ଅଛି କିନ୍ତୁ ମ୍ୟାଡ଼ାମ୍ ଗୋଟେ କେତେ ଚ୍ୟାଲେଞ୍ଜ ଥିଲା ଆପଣ ଭାବୁଛନ୍ତି କାରଣ ଆମେ ସମସ୍ତଙ୍କୁ ଦେଖିଛୁ ଛୁଆଟି ହେଲା ପରେ ଗୋଟେ ରେସ୍ପନ୍ସିବିଲିଟି ବଢ଼ିଯାଏ
ସେଇଥିପାଇଁ ଆପଣ କେବେ ଚିନ୍ତା କରିନଥିଲେ କି ନାଇଁ ମୁଁ ଆକୁ ଏବେ କ୍ୟାରିୟରରେ ଟିକେ ବ୍ରେକ୍ ଦେବି ଆଉ କିଛି ଟାଇମ୍ ସେଥିପାଇଁ ନେବି ତାପରେ ମୁଁ ଚିନ୍ତା କରିବି ସେମିତି କେବେ ମନକୁ ଆସେନି? ସେମିତି ମୋର ମନ ଅଛି, ମୋର ଯେତେବେଳେ ଡକ୍ଟର ବାଦଲ ମହାନ୍ତି ମୋର ଅଛନ୍ତି ଯେ କି ମୋର ପସନ୍ଦ ଡକ୍ଟର ସାର୍ ଅଛନ୍ତି, ସବୁବେଳେ ସିଏ କୁହନ୍ତି ନାଇଁ ଅଣ୍ଡା ଦେବ ଗୋଟେ ବେବି ବର୍ଥ ହେଲା ପରେ ତୁମେ ଭଲ କରିପାରିବ, କାରଣ ଦେଖନ୍ତୁ ଯେତେବେଳେ ଆମେ ବିଫୋର୍ ମ୍ୟାରେଜ୍ ଆଗକୁ ଯେମିତି ମୁଁ ଲୋଡିଂ ନେଉଥିଲି ମାନେ ଯେଉଁ ଟ୍ରେନିଂ କଲା ପରେ ମୋ ମନ ଅଛି ଯେତେବେଳେ ମୁଁ ଝିଅ ହେଲା ପରେ ମୁଁ ଆହୁରି ମୋର ଲୋଡିଂ କାପାସିଟି ବଢ଼ିଲା, କାରଣ ସେଇଟା ଗୋଟେ ସାଇଣ୍ଟିଫିକ୍ ରିଜନ୍ ଅଛି ଯେଉଁଟାକି ଗୋଟେ ଆମେ ସେଟା ଲୋଡ୍ କାପାସିଟି ନେଇପାରୁ। ଦ୍ୟାଟ ଟୁ ମୋ ମନ ଅଛି ଆମେ ସାଉଥ ଆଫ୍ରିକା ଟ୍ରେନିଂ ଯାଇଥିଲୁ, 3 ମାସ ଯାଇଥିଲୁ, ସେତେବେଳେ ଆମର କୋଚିଂ ଯେମିତି ଆଗକୁ ଯେମିତି ମାନେ ମୋ କୋଚ୍ ଯେଉଁଠି ରଷିଆନ୍ କୋଚ୍ ଯେମିତି ଦିଅନ୍ତି ମୁଁ ଯେତିକି ଲୋଡ୍ ନେଉଥିଲି, ତାପରେ ମ୍ୟାରେଜ୍ ପରେ ଝିଅ ହେଲା ପରେ ମୁଁ ବେଶୀ ନେଇପାରିଲି, ମୋ କୋଚ୍ ବି ଆଶ୍ଚର୍ଯ୍ୟ ହେଇଗଲେ ହଁ ମାନେ ମୋର ୟଙ୍ଗ ଆଥଲିଟ୍ ମାନେ ଯେଉଁଟାକି 23-22 ମାନେ କରିପାରନ୍ତି, ମୁଁ ତାଙ୍କଠୁ ମାନେ ଚ୍ୟାଲେଞ୍ଜ କରି ଆହୁରି ମାନେ ଆଚିଭମେଣ୍ଟ ଭଲ କରେ, ତ ସମସ୍ତେ ବହୁତ ଖୁସି ହୁଅନ୍ତି। ମୁଁ ଚାହେଁ ଯେ ଗୋଟେ ଯେମିତି ଗୋଟେ ଝିଅ ବାହାରିଲା ପରେ ଏଗେନ୍ ଯେକୌଣସି ପ୍ରଫେସନ୍ ଯେମିତି ବ୍ୟାକ୍ କରାଗଲେ ବହୁତ ଡିଫିକଲ୍ଟ ହୋଇଥାଏ, କିନ୍ତୁ ଯଦି ଫ୍ୟାମିଲି ସପୋର୍ଟ ମୋର ମନ ଅଛି, ମୋ ଫ୍ୟାମିଲି ମୋ ଜିଆ ହୁଅନ୍ତୁ, ମୋର ଶାଶୁଶ୍ୱର ହୁଅନ୍ତୁ, ମୋର ହଜବେଣ୍ଡ ଯିଏ ଫାର୍ଷ୍ଟ ହଜବେଣ୍ଡ ଯେକୌଣସି ଗୋଟେ ହଜବେଣ୍ଡ ଯଦି ତା ୱାଇଫ୍କୁ ଯଦି ନିଶ୍ଚିତ ଗୋଟେ ସପୋର୍ଟ କରେ ତା କୌଣସି ବାଧା ଆଗକୁ ଆସିପାରିବନି। ମୁଁ ଭାବୁଛି ଆପଣଙ୍କର ବି ସେତିକି ଆତ୍ମବିଶ୍ୱାସ ଥିଲା, ହଁ ସେଲ୍ଫ କନଫିଡେନ୍ସ, କାରଣ ମୁଁ ଯେତେବେଳେ ଟ୍ରାକ୍ରେ ଓହ୍ଲାଏ ସେତେବେଳେ ମୋ ଛୋଟ ପିଲା ଘରେ ଅଛି ମୁଁ ସେଇଟା ଭୁଲିଯାଏ, ମିଷ୍ଟର କେବେ ନା କିଛି ଚିନ୍ତା କରେନି, ମୋର ମେଟ୍ ଥାନ୍ତି, ମୋ ମାଆ ଥାନ୍ତି, ଯେଉଁଟାକି ତାକୁ ଟିକେ ଧରିବା ପାଇଁ କି ଯାହା ବି ହେଲେ କିଛି କାମ ହେବ, ତ ମୁଁ ସେଇ 3 ଘଣ୍ଟା ଯେଉଁ ଟ୍ରେନିଂ କରେ ମୁଁ କିଛି ଚିନ୍ତା କରେନି, ପୁରା ଭୁଲିଯାଏ। ଦ୍ୟାଟ୍ ଟୁ ବେଶୀ ମୋତେ କଷ୍ଟ ଲାଗେ ଯେତେବେଳେ ମୁଁ ଟ୍ରେନିଂ ବାହାରକୁ ଯାଇଥିଲି, ଯେ ଆମର ରଷିଆରେ ଯାଇଥିଲି ଆଉ ଆମର ସାଉଥ ଆଫ୍ରିକାରେ, ଝିଅ ବହୁତ ଛୋଟ ଥିଲା, ବର୍ଷେ 2 ମାସ ହେଇଥିଲା ଛୋଟ, ସେ ସବୁବେଳେ ଆସି ବାଲକୁନି ଆସି କାନ୍ଦିବ ମୋ ମାମା କାହିଁ, କିନ୍ତୁ ଦ୍ୟାଟ୍ ଟୁ ମୁଁ କନେକ୍ସନ୍ ଫୋନ୍ରେ କଥା ହେଇପାରିବି, କାଳେ କାନ୍ଦିବ ବେଶୀ, ତ ସେଇଟା ଗୋଟେ ବିଙ୍ଗ ମଦର ମୋତେ ବହୁତ କଷ୍ଟ ଲାଗେ। ଆପଣଙ୍କର ବହୁତ ଗୁଡ଼ିଏ ଆଚିଭମେଣ୍ଟ ମ୍ୟାଡ଼ାମ୍ ରହିଛି, ଆଲୋଚନା କରିବା ଆମେ, କିନ୍ତୁ ଆଜିକା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଆପଣଙ୍କର ମଧ୍ୟ ସେଇ ଡ୍ରିମ୍ ରହିଛି ଯାହା ମାମା ଦିନେ ଆଚିଭ୍ କରିଛନ୍ତି ଏବଂ ଅଲିମ୍ପିକ୍ସରେ ଆପଣ ଯିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ବର୍ତ୍ତମାନ କି କି ପ୍ରକାର ପ୍ରସ୍ତୁତି କରିବା ପାଇଁ ପଡ଼ୁଛି, ମାମାଙ୍କର ଗାଇଡ଼ାନ୍ସ କେମିତି ରହିଛି ଆପଣଙ୍କ ସହ? ଫାର୍ଷ୍ଟ ଅଫ୍ ଅଲ୍ ମୋର ଅଲ୍ଟିମେଟ୍ ଡ୍ରିମ୍ ତ ହେଇଛି ଅଲିମ୍ପିକ୍ ମେଡ଼ାଲ୍, ବଟ୍ ତା ଆଗରୁ ଆମକୁ ବହୁତ ଷ୍ଟେପ୍ସ ଅଛି, ଯେମିତିକି ଆମ ନ୍ୟାସନାଲ୍ ରେକର୍ଡ଼ ହଉ କି ଆମ ଏସିଆନ୍ ଗେମ୍ସ ହଉ କମନ୍ୱେଲ୍ଥ ଗେମ୍ସ ହଉ, ତା ପାଇଁ ବହୁତ ଏବେଠୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଆଉ ଏବେ ମୁଁ କହିବି 2019 ମୋତେ ଗଭର୍ଣ୍ଣମେଣ୍ଟ ସପୋର୍ଟରେ ମୁଁ ଯାଇଥିଲି ଫିନଲାଣ୍ଡ ଟ୍ରେନିଂ ପାଇଁ ଯାଇଥିଲି, ସେଇଠି ମୁଁ ସିଲଭର ମେଡ଼ାଲିଷ୍ଟ ହୋଇଥିଲି ୟୁରୋପିଆନ୍ ସର୍କିଟ୍ ମିଟ୍ରେ, ତ ମୁଁ ଏଇଠି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ସିଏ ବହୁତ ସପୋର୍ଟ କରିଆସିଛନ୍ତି ସବୁ ଆଥଲିଟ୍ସକୁ। ଆମ 5T ସଚିବ ଯିଏ ଭିକେ ପାଣ୍ଡିଆନ୍ ସାର୍, ଯେତେବେଳେ ମୁଁ ଯାଏ ଟ୍ରେନିଂ ସକାଳେ ଯାଏ ସିଏ ବି ଆସନ୍ତି ଆଉ ମୋତେ ବହୁତ ଏନକରେଜ୍ କରନ୍ତି କି ଡୁ ୱେଲ୍ ଅନ୍ଶିକା, ୟୁ ଗୋ ଫରୱାର୍ଡ଼ ଫ୍ରମ୍ ୟୋର୍ ମଦର୍ ଆଣ୍ଡ ୱି ଆର୍ ଦେୟର୍ ଟୁ ସପୋର୍ଟ ୟୁ। ଆଣ୍ଡ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ଯେତେବେଳେ ମୁଁ 2017 ନ୍ୟାସନାଲ୍ ମେଡ଼ାଲିଷ୍ଟ ହୋଇଥିଲି ମୋତେ ସିଏ ଫେଲିସିଟେଟ୍ କରିଥିଲେ ଆଉଟଷ୍ଟାଣ୍ଡିଂ ସ୍ପୋର୍ଟସ୍ ପର୍ସନ୍ ହିସାବରେ, ଆଉ ସିଏ ମୋତେ ସେତେବେଳେ ଗୋଟେ ସ୍ମାଇଲ୍ ଦେଇଥିଲେ, କାହିଁକିନା ଯେତେବେଳେ ମାମା ମୁଁ ଯେତେବେଳେ ଛୋଟ ଥିଲି ମାମା ଯେତେବେଳେ CM ଆୱାର୍ଡ଼ ହୋଇଥିଲେ ତ ସେତେବେଳେ ମୁଁ ବି ଷ୍ଟେଜ୍ରେ ଯାଇଥିଲି, ବହୁତ ଖୁସି ହେଇଥିଲି, ତ ସିଏ ମୋତେ ସେତେବେଳେ ଦେଖିଥିଲେ ଆଉ ଯେତେବେଳେ ମୁଁ ଏବେ ବଡ଼ ହୋଇକି ସେଇ ମୋତେ ଗୋଟେ ଡ୍ରିମ୍ ଥିଲା କି ମୁଁ ବି ସାର୍ ଟୁ ଆୱାର୍ଡ଼ ପାଏ, ଆଉ ଯେଉଁଟାକି ସିଏ ମୋତେ ଦେଖି ସ୍ମାଇଲ୍ କଲେ, ସିଏ ଚିହ୍ନି ପାରିଲେ ମୋତେ, ଆଣ୍ଡ ଦାଠୁ ପୁଣି ସେକେଣ୍ଡ ଟାଇମ୍ ବି ମୁଁ ଯେତେବେଳେ CBSE ନ୍ୟାସନାଲ୍ ରେକର୍ଡ଼ କଲି ମୁଁ ତାଙ୍କଠୁ ଆୱାର୍ଡ଼ ପାଏ। ଅଂଶିକା ଆପଣ ସର୍ପୁଟର ଆଜ୍ଞା, ତ ଆପଣ କାହିଁକି ଚିନ୍ତା କଲେ ଏଇ ଇଭେଣ୍ଟରେ ଆପଣ ଆଗକୁ ବଢ଼ିବେ? ଆକ୍ଚୁଆଲି ମୁଁ ସର୍ଟ ପୁଟ୍ ଡିସ୍କସ୍ରୁ 2 ଇଭେଣ୍ଟ କରେ, ବଟ୍ ଏଇ ଇଭେଣ୍ଟ ମୁଁ ଏଥିପାଇଁ ବାଛିଲି କାହିଁକିନା ଯେତେବେଳେ ମାମା ସେ କହିଲେ ଟ୍ରେନିଂ ପାଇଁ ଯାଆନ୍ତି ମୁଁ ଛୋଟ ଥିଲି, ତ ମୁଁ କ୍ୱାଇଟ୍ ଗେଲା ଝିଅ ମୋ ବାପାଙ୍କର, ମୋ ଫାଦର୍ ମୋତେ କ୍ୱାଇଟ୍ ପ୍ୟାମ୍ପର୍ କରିଥିଲେ, ତ ସେଇଥିପାଇଁ ମୁଁ ଯାହା ବି ଇଚ୍ଛା କରେ କି ମୋତେ ଏଇଟା ଦେଖା ସେଇଟା ଦେଖା ସେ ମୋତେ ଖାଇବାକୁ ଦେଉଥିଲେ, ଆଉ ମୁଁ ଟିକେ ହେଲ୍ଦି ହେଇଗଲେ ସେଇଥିପାଇଁ ମୁଁ ରନିଙ୍ଗ ଇଭେଣ୍ଟସ୍ରେ ଏତେ ଭଲ କରିପାରିଲିନି, ବଟ୍ ଥ୍ରୋ ଇଭେଣ୍ଟରେ ଭଲ କଲି। ଆଣ୍ଡ ଏଇ ଯେଉଁ ଥ୍ରୋ ଇଭେଣ୍ଟରେ ଯେଉଁ ଭଲ କଲି, ଆମର ଗୋଟେ ଟିଚର୍ ଥିଲେ ଯେ ମୋ ମଦରଙ୍କର ମେଟ୍ ଥିଲେ, ସେ ୱେଟ୍ ଲିଫ୍ଟ ଥିଲେ ପ୍ରତିମା ପାଣ୍ଡେ, ସିଏ ମ୍ୟାଡ଼ାମ୍ ଯାଇ ମମିଙ୍କୁ କହିଲେ କି ଅପା ଆପଣ ଝିଅ ବହୁତ ଭଲ କରୁଛି ଥ୍ରୋଇଙ୍ଗ ଇଭେଣ୍ଟରେ, ବଢ଼ିଆ କରୁଛି ରନିଙ୍ଗରେ ତ ସେ ପାଇଲାଣି, ତ ସେତେବେଳେ ମୋ ମଦର୍ ଆଣ୍ଡ ଫାଦର୍ 2 ଯେତେବେଳେ ଡିସ୍କସନ୍ କଲେ ନାଇଁ ଆମ ଝିଅ ଏଇ ଇଭେଣ୍ଟରେ ଗଲେ ତା ଫ୍ୟୁଚର୍ ଭଲ ବ୍ରାଇଟ୍ ଅଛି, ତ ତାପରେ ଯେତେବେଳେ ମୁଁ ସେଇ ଇଭେଣ୍ଟକୁ ବାଛିଲି ମୋ ମଦର୍ ମୋତେ ଟ୍ରେନିଂ ଦେଲେ, ଡେ ଆଣ୍ଡ ନାଇଟ୍ ମୁଁ ଟ୍ରେନିଂ କଲି, ଆଉ ତାପରେ ମୁଁ ଷ୍ଟେଟ୍ କମ୍ପିଟିସନ୍ ଫାର୍ଷ୍ଟ ଓହ୍ଲେଇଲି, ବହୁତ ନର୍ଭସ୍ ଥିଲି କାହିଁକିନା କେବେ ବି ମୁଁ ଲାଇଫ୍ରେ ସର୍ଟ ପୁଟ୍ ଡିସ୍କସ୍ ଥ୍ରୋ କମ୍ପିଟିସନ୍ ଖେଳିନି କି କ'ଣ ହେବି କ'ଣ ମାନେ ପୋଜିସନ୍ ହେବ ମୁଁ ସେଇଟା କିଛି ଭାବିନଥିଲି, ବଟ୍ ମୁଁ ମୋ ବେଷ୍ଟ ଦେବି ମୁଁ ଭାବିଥିଲି, ତ ତାପରେ ମୁଁ ଡିଷ୍ଟ୍ରିକ୍ଟ ଫାର୍ଷ୍ଟ ଖେଳିଲି, ଡିଷ୍ଟ୍ରିକ୍ଟରେ ମୁଁ ଫାର୍ଷ୍ଟ ହେଲି, ତାପରେ ମେନ୍ ଥିଲା ଷ୍ଟେଟ୍ କମ୍ପିଟିସନ୍ ଯେଉଁଟାକି ମୋ ଲାଇଫ୍ର ଟର୍ନ ଓଭର୍ ଥିଲା, ମୁଁ ସେଇଠି ଗୋଲ୍ଡ ମେଡ଼ାଲ୍ ୱିଥ୍ ରେକର୍ଡ଼ କଲି ମୋ ଫାର୍ଷ୍ଟ କମ୍ପିଟିସନ୍ ଇନ୍ ଲାଇଫ୍ରେ, ତ ସେଇଠୁ ମୁଁ ଇନସ୍ପାୟାର୍ ହେଲି ନାଇଁ ମୁଁ ଏଇ ଇଭେଣ୍ଟରେ ଭଲ କରୁଛି ମାନେ ଆଗକୁ ମଧ୍ୟ ଭଲ କରିବି। କିନ୍ତୁ ଗୋଟେ ଟ୍ରେନର୍ ହିସାବରେ ମାମା କେମିତି? ମାମା ବହୁତ ଷ୍ଟ୍ରିକ୍ଟ
ना जेतु आपन को मां सेति पे डरनते नाही पूरा इजीली ना सिमती नाही बिल्कुल मो मदर छोटो बळ बहुत स्ट्रिक्ट कैना मदर तांका साइड रे कोच तांका साइड रे बहुत आर अपार्ट एंड कोचिंग रे से बहुत स्ट्रिक्ट सपोज किछि भी मु से भूल करियो से मते ठीक करबे नाही एटा कर सेटा कर कि एही सपोज टेक्निक किछि भूल होची मते बहुत गाइडेंस दियंती एंड सी बीइंग अ हडलर सी बहुत 100% देले मते ट्रेनिंग करबे कैना बीइंग अ हडलर गोटे थ्रोअर को ट्रेनिंग दबे बहुत कष्ट कैना आमो दि जणकर फील्ड अलगा ही होची बट स्टिल शी इज कैपेबल टू गिव मी आई एम रियली ब्लेस्ड टू हैव हर मैडम आपनको पाखो फेरबे जदि आमे आपनको रिकॉर्ड कथा कहबा बहुत गुडाय त आपनको रिकॉर्ड अछि किंतु ता भीतर आपन गोल्ड पाइछन्ती 84 गोल्ड ए गोटे आमो पई गर्वर कथा ओडिसा वासी आपनको सब बळे नै गर्व करन्ती जेतेबेळ प्रथम गोल्ड आपनको मिलितला से अनुभूति आपनको केमति रहितले जेते प्रथम फर्स्ट गोल्ड होले 87 कथा कहतली जेटा मु छोटो थली जानि परे नै माने कोच कोन सब कोन नै भलो करू स्टार्ट ता भलो जेटा 100 मीटर रनर स्टार्ट टाइम जेंति स्टार्ट दे सेन फिनिशिंग हबो दैट टू मु जेते ओले लिखुती गोटे कथा मु बहुत मोर कंपिटिशन नर्वस हुए मु सेटा सब आंसिका कहे जे डू ओर डाई माने कंपिटिशन त गोटे योद्धा ओला स्पोर्ट्समैन जस्ट लाइक फाइटर जो जेते आम ओलेबू जे ट्रैक रे ते आमे आजूबाजू देखु कौन कहे आम निजर पर्सनाल बेस्ट गिव ए पर्सनाल बेस्ट फर 100% देवार अच्छे जे होल 365 डेज आम होल इयर ट्रेनिंग करूँ दैट टू गोटे के 13 सेकेंड कि 14 सेकेंड आम से कम्प्लीट हो दैट टू पूरा होल क्यारियर मैं डिपेंड करश्रमटा तो मुझे जो स्टार्टअप अन मार्क हुए से मुझे स्टार्ट को नए पूरा एकदम 100% मैंने कहा देखे जस्ट जमी आम पूरा जमी गोटे सिंह जमी ओह्ल जंगल पूरा जमी कौन सेर जमी ओह्ल मैं डर नहीं जहाँ मैंने हारु जीत कि 100% कले निजी से कन्फिडेन्स दरकार तो मैं अन्य स्टार्ट देखे मुझे मन रखे ना मुझे स्टार्ट लेट कर स्टार्ट जमी नहीं थी मो फिनिशिंग सेमती हम तो मुझे स्टार्ट बहुत भल पाइले मो इनबिटिंग मझे जो सब आथलीट मैंने रनिंग करेंगे जो आफ्टर 4-5 हर्डल्स पर मो रेस्ट उठाए कारण से गोटे सब खेल गोटे ब्रेन भी दरकार कारण जहाँ ब्रेन टे दिमाग अच्छे आम हाँ ठीक अच्छे सब कौ रेस्ट कौ टाइम उठेबू आउ 100 मीटर कि 100 मीटर हर्डल्स लास्ट जो 30 मीटर जोन थाए से जमी एक्सलेसन जिते फास्ट हम से फिनिशिंग बेटर हम तो मुझे रेस्ट उठाए दैट टू मुझे सबूत आप कोच कोई श्रेय देवा चाहिए निश्चित कोच तो 100% कारण गोटे मुझे एवं बुझे कोच माइने के कारण गोटे आथलीट सी रनिंग पचरे जिते गोटे आथलीट ट्रेनिंग कंपिटन ओल्लाए तार बेसी टेनसन था कोच रहा मो पा कौन कर ट्रेनिंग से इनपुट मैंने पड़ो से कैपेबल से गोटे गोटे फैक्शन से सरीज तो दैट टू मो मन कौटा फॉल्ड हो प्रैक्टिस आगे से मैंने तैयारी होता है मैडम कितना आउ गोटे कथा एवं देखुचे भल भल प्लाटफर्म पिला मिल जाऊँगी सबकि आगुआ जापार किमती गोटे इवेंट होती आम आप्लाय कर समय फैसिलिटीज नाला ताकू नहीं कि आप कौन रखे मत निश्चित 30-40 बैक करते किसी स्पोर्ट्स फैसिलिटी किसी नाला कि देखते हैं स्टाडियम जो इंडोर स्टाडियम एथलेटिक्स जो है मैंने इंडिया फर्स्ट स्टाडियम जोटा कि कलिंग स्टाडियम होती दैट टू आम के गोष्ठ स्टेट गवर्नमेंट आम ओडिशा आउ जोटा कि पिला माहौल पूरा चेंज है पिला सब पाखे हाथ में अच्छे सब फैसिलिटी नॉट ओनली एथलेटिक्स एथलेटिक्स हो फुटबॉल हो रग्बी जो हॉकी आम वर्ल्ड चैंपियनशिप जो है मैंने कहूँ जोटा कि लीडिंग स्टेट मैंने स्टेट आम कंट्री भितर आम ओडिशा स्टेट दैट टू वर्ल्ड इनर आसला जे भुवनेश्वर जो वर्ल्ड कप एम कले हॉकी एशियन चैंपियनशिप जो 90 डेज कंप्लीट कले जो अन्य स्टेट मना कले आम करूँ दैट टू से रिक्स नहीं चैलेंज करूँ दैट सक्सेसफुल 100% आम मन अच्छे मो सीनियर एथलीट मैंने सब टीम मैनेजर की आसते इंडिया टीम आसते अरे तुम्हारे ओडिशा के इतना अच्छा कर हम सोचे नहीं थे एमती होगा जैसे गोटे कहते मैजिक टाइप मैजिकल मैंने कहीं जान लगे कि सक्सेस पर बहुत बढ़िया है सब एथलीट्स मैंने जो मैंने आसते डेली बाहर आसते एंटायरली ए टू जेड पर्यटन कौन प्रकार प्रोब्लेम ही नाला से बहुत सक्सेसफुल होता तो मुझे भाई ओडिशा जोकोसी पेरेन्ट्स चाहिए पिला आसापी कि माहौल एवं 100% आखि बंद कर पिला आसतु दैट टू कह हाँ अनुराधा विश्वास झील हाँ स्पोर्ट्स पिला सी मेटन मैंने हाँ झील भले सेमती मोटे नहीं नीरज चोपड़ा जब मैडम बैकग्राउंड स्पोर्ट्स बैकग्राउंड ना मुझे भ्यूअर्स मैंने पेरेन्ट्स देखे जी इंटरेस्ट आप पिलाे करेंगे तो आसतु कैरियर बनई पार कहना जेहतु परिश्रम कले मेडल कर आसे इंटरनेशनल हो नेशनल हो आम ए जब पाँच जमी मुझे नालकोर जब पाई दैट से टाइम मोर मन अच्छे 93 मुझे जब करी आउ ए देखते आम सब पब्लिशर आसमें गवर्नमेंट ओडिशा जो पुलिस डिपार्टमेंट दूसरी जमी डीएसपी हो कि आम जो रैंक गोटे जब रिजी प्रोब्लेम नहीं जी परिश्रम करवा आम गोटे लेवल पहुँच पार तो दैट टू आम पाखे सब अच्छे मामा जो स्वप्न रही स्वप्न को मत आप पूरा करेंगे सहित आप भल पाठ भी पढ़ते एवं आप 12th में कमी स्कूल माहौल केमती थाए सपोर्ट केमती रही समस्त
ଫାର୍ଷ୍ଟ ଅଫ୍ ଅଲ୍ ବିଙ୍ଗ୍ ଅ ସ୍ପୋର୍ଟସ୍ ପର୍ସନ୍ ଷ୍ଟଡିଜ୍ ଆଉ ସ୍ପୋର୍ଟସ୍କୁ ବାଲାନ୍ସ କରିବା ଇଜ୍ ଭେରି ଡିଫିକଲ୍ଟ ବଟ୍ ଆଜ୍ ମୁଁ ମୋ ମଦର୍ଠୁ ଇନ୍ସପିରେସନ୍ ନେଇଛି କାହିଁକିନା ସିଏ ନିଜେ ବିଙ୍ଗ୍ ଅ ବ୍ରାଇଟ୍ ସ୍ପୋର୍ଟସ୍ ପର୍ସନ୍ ସିଏ ବି ତାଙ୍କର କ୍ୱାଲିଫିକେସନ୍ସ କରିଛନ୍ତି ଏମ୍ଏ ଏଲ୍ଏଲ୍ବି ଏମ୍ବିଏ ତ ମୁଁ ବି ତାଙ୍କୁ ଇନ୍ସପାୟାର୍ ହେଇଛି କି ମୁଁ ବି ପାଠକୁ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ନେବି ଆଉ ମୋ ସ୍କୁଲ୍ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ୍ଠୁ ମୋତେ ବହୁତ ସପୋର୍ଟ ମିଳିଛି ଆମର ଯେ ଲେଟ୍ ବିଜୟ କୁମାର ସାହୁ ଯିଏ ଆମ ଚେୟାରପର୍ସନ୍ ଥିଲେ ବହୁତ ଦୁଃଖିତ କହୁଛି ଦୁଃଖରେ କହୁଛି କି ତାଙ୍କର ଡେଥ୍ ହେଇଗଲା ବଟ୍ ସେ ମୋତେ ବହୁତ ସପୋର୍ଟ କରୁଥିଲେ କାହିଁକିନା ମୁଁ ଯେତେବେଳେ CBSE ନ୍ୟାସନାଲ୍ ଯାଇଥିଲି ଖେଳିବା ପାଇଁ ସେ ମୋତେ ମୁଁ ଯେତେବେଳେ ସେଇଠି ରେକର୍ଡ଼ କଲି ଆଉ ଗୋଲ୍ଡ ମେଡ଼ାଲ୍ ଜିତିଲି ତ ସେ ମୋତେ ଓଭର ଫୋନ୍ କଥା ହେଲେ କହିଲେ ଆଞ୍ଚିକା ଆମେ ବହୁତ ଖୁସି ଆମେ ତୁମକୁ ଅଲମ୍ପିକ୍ ମେଡ଼ାଲିଷ୍ଟ ହିସାବରେ ଦେଖିବାକୁ ଚାହୁଁଛୁ ଆଣ୍ଡ ଦାଟ୍ ଟୁ ଏବେ ଆମର ଯିଏ ଚେୟାରପର୍ସନ୍ ପ୍ରେଜେଣ୍ଟ ଚେୟାରପର୍ସନ୍ ଅଛନ୍ତି ଶିଳ୍ପୀ ସାହୁ ମ୍ୟାମ୍ ସେ ବହୁତ ସପୋର୍ଟ କରନ୍ତି ଆଞ୍ଚିକା ଯାହା ବି ହେଲ୍ପ ଦରକାର ଆମେ ତୁମ ପଛରେ ଅଛୁ ଆଉ ଆମ ପ୍ରିନ୍ସିପାଲ୍ ନୀଳକଣ୍ଠ ପାଣିଗ୍ରାହୀ ସାର୍ ସେ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ଏଇଠୁ ମୁଁ ଗୋଟେ ଇନ୍ସିଡେଣ୍ଟ ସେୟାର କରିବାକୁ ଚାହୁଁଛି ଯେତେବେଳେ ମୁଁ CBSE ନ୍ୟାସନାଲ୍ ଖେଳିବାକୁ ଯାଇଥିଲି 2018 ତା ଆଗରୁ ଗୋଟେ କମ୍ପିଟିସନ୍ ଖେଳିଥିଲି ସେ କମ୍ପିଟିସନ୍ଟା ଟିକେ ବହୁତ ଭଲ ଯାଇନଥିଲା କାହିଁକିନା ବହୁତ ଏକ୍ଜାମ୍ସ ଚାଲୁଥିଲା ଟ୍ରେନିଂ ବି ଟିକେ ଡିଷ୍ଟର୍ବାନ୍ସ ହେଇଥିଲା ତ ସେଇଥିପାଇଁ ମୁଁ ଏତେ ଭଲ ଯାଇନଥିଲା ବଟ୍ ମୁଁ ସେ କମ୍ପିଟିସନ୍ଟା ମୁଁ ରେଡ଼ି ନଥିଲି ଖେଳିବା ପାଇଁ ହଠାତ୍ ତା ପଛରେ ତା ଆଗରୁ ଗୋଟେ କମ୍ପିଟିସନ୍ ଅଛି ତା ପରେ ଗୋଟେ କମ୍ପିଟିସନ୍ ଥିଲା ରିଲାଏନ୍ସ କମ୍ପିଟିସନ୍ ତ ବହୁତ ହେଫ୍ଟି ଶେଡ୍ୟୁଲ୍ ଥିଲା କି ଏଇଠି ଯିବି ସେଇଠି ବି ଯିବି ତ ତା'ପରେ ଆମର ନୀଳକଣ୍ଠ ସାର୍ ଆମ ମୋତେ ମାମା ସହିତ କଥା ହେଲେ ସେ କହିଲେ କି ନାଇଁ ଝିଅ ଖେଳୁ ସିଏ ମାନେ ଯାହା ବି ହଉ ପଛେ ଆମେ ଖୁସି ହବୁ ସେ ଆମ ସ୍କୁଲ୍ରୁ ଖେଳିଛି ତ ମୋ ମନ ଅଛି ଆମେ ଅର୍ଲି ମର୍ଣ୍ଣିଂ 4 AM ଟ୍ରେନ୍ ଧରିବାକୁ ଯାଉଥିଲୁ ଆଉ ଗୋଟେ ପୁରା ଆମ ହୋଟେଲ୍ଠୁ ନେଇକି ସେ ରେଲୱେ ଷ୍ଟେସନ୍ ପର୍ଯ୍ୟନ୍ତ ପୁରା ସୁନସାନ ରାସ୍ତା ଥିଲା 4 AM ତ ସାଉଥ୍ ଏରିଆ ଥିଲା ବହୁତ ରିସ୍କି ଥିଲା ବଟ୍ ପୁଣି ବି ଆମେ ସାହସ କରିକି ମୋ ମାମା ସବୁବେଳେ କୁହନ୍ତି କି ବି ଫିୟର୍ଲେସ୍ ଆମେ ସାହସ କରିକି ଯିବା ଆଣ୍ଡ ବହୁତ ମାନେ ଅନଏକ୍ସପେକ୍ଟେଡ୍ ଥିଲା କ'ଣ ହବ କମ୍ପିଟିସନ୍ରେ ବହୁତ ମାନେ ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା ତା ଆଗରୁ ଆଣ୍ଡ ପୁଣି ଫାଇନାଲି ରିଜଲ୍ଟ ୱାଜ୍ ଭେରି ଗୁଡ୍ ଯେଉଁଟାକି ମୁଁ ନ୍ୟାସନାଲ୍ ରେକର୍ଡ଼ କଲି ମୋ ଫାର୍ଷ୍ଟ ନ୍ୟାସନାଲ୍ ରେକର୍ଡ଼ ଥିଲା ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ଆଉ ମୋ ସ୍କୁଲ୍ ବି ମୋ ଟିଚର୍ସ ମୋ ଫ୍ରେଣ୍ଡସ୍ ବହୁତ ସପୋର୍ଟ କରନ୍ତି 10th ଆଉ 12th କାହିଁକିନା ମୁଁ ଯେତେବେଳେ ଟ୍ରେନିଂ କରିକି ଆସେ ଇଭିନିଂରେ ମୁଁ ରାତି 2-3 ପର୍ଯ୍ୟନ୍ତ ପଢ଼େ ଏବେ ଯେଉଁ ବୋର୍ଡ଼ ଏକ୍ଜାମ୍ ଚାଲୁଛି ବହୁତ ଟିଚର୍ସଙ୍କ ସପୋର୍ଟ ରହିଛି ଫ୍ରେଣ୍ଡସ୍ଙ୍କ ସପୋର୍ଟ ମୋ ମଦର୍ ବି ମୋ ପାଖରେ ବସନ୍ତି ସେ କୁହନ୍ତି ନାଇଁ ତୁ ପାଠ ପଢ଼ିକି ତା'ପରେ ଶୋଇବୁ ସେ ବହୁତ ସପୋର୍ଟିଭ୍ ଆଉ ସବୁଆଡ଼େ ସପୋର୍ଟ ମିଳିଛି ତା'ଠୁ ମୁଁ ଏଇଠି କହିବାକୁ ଚାହୁଁଛି କି ଆମ ସ୍ପୋର୍ଟସ୍ ଡିପାର୍ଟମେଣ୍ଟରୁ ବି ବହୁତ ସପୋର୍ଟ ମିଳିଛି ଆମ ଯିଏ ଏବେ ସ୍ପୋର୍ଟସ୍ କମିଶନର କମ୍ ସେକ୍ରେଟେରୀ ବିନିଲ କ୍ରିଷ୍ଣନ ସାର୍ ଅଛନ୍ତି ସେ ବି ଷ୍ଟେଡିୟମ୍ରେ ଦେଖାନ୍ତି ଆଂଶିକା ଡୁ ୱେଲ୍ ଆଉ ଏନି ହେଲ୍ପ ୟୁ ନିଡ୍ ୱି ଆର୍ ଦେୟାର୍ ଟୁ ସପୋର୍ଟ ୟୁ ଯେଉଁ ଫିନଲ୍ୟାଣ୍ଡ ଟ୍ରେନିଂ ଯାଇଥିଲି ବହୁତ ସପୋର୍ଟ କଲେ ଆଉ ଯେଉଁ ତାଙ୍କ ଆଗରେ ଥିଲେ ବିଶାଲ ସାର୍ ଥିଲେ ସେ ବି ବହୁତ ସପୋର୍ଟ କରନ୍ତି ମୋତେ କୁହନ୍ତି କି ଆଂଶିକା ଅଲମ୍ପିକ୍ ମେ ଏକ ମେଡ଼ାଲ ଆନା ୟୋର୍ ଲାଇଫ୍ ୱିଲ୍ ବି ବ୍ରାଇଟ୍ ଆଣ୍ଡ ୱି ହୋପ୍ ୟୁ ଡୁ ୱେଲ୍ ଓକେ ସେ ସମସ୍ତଙ୍କର ସହଯୋଗ ଆପଣଙ୍କ ସହିତ ରହିଛି ଏବଂ ଆଶା ବହୁତ ଦ୍ୱିଗୁଣ ହୋଇଯାଇଛି ଆପଣଙ୍କ ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଯଦି ଆମେ କହିବା ଯେ ଆପଣଙ୍କର ସବୁବେଳେ ସପୋର୍ଟ ରହିଆସିଛି ଅନୁରାଧା ମ୍ୟାଡ଼ାମ୍ଙ୍କ ସପୋର୍ଟ ସବୁବେଳେ ରହିଛି ସେ ମଧ୍ୟ ଚାହୁଁଛନ୍ତି ଆପଣ ଆହୁରି ଆଗକୁ ବଢ଼ନ୍ତୁ କାହିଁକିନା ଯେତେବେଳେ ଗୋଟେ ଝିଅ ସେଇ ଲେଭେଲ୍ରେ ପହଞ୍ଚି ଯାଇଥାଏ ସେ ଚାହେଁକି ସେଇ ଲେଭେଲ୍ରେ ଆହୁରି ଅଧିକରୁ ଅଧିକ ଝିଅମାନେ ଯାଆନ୍ତୁ ଏଇ କ୍ରୀଡ଼ା କ୍ଷେତ୍ରରେ ଝିଅମାନେ ଅଧିକରୁ ଅଧିକ ପାର୍ଟିସିପେଟ୍ କରନ୍ତୁ ଅଂଶିକା ମାମାଙ୍କର ଗାଇଡ଼ାନ୍ସକୁ ନେଇକି କିଛି ମୋମେଣ୍ଟ ନିହାତି ରହିଥିବ ଯେ ତାଙ୍କ ଭିତରେ ସବୁଠାରୁ ଭଲ ଗୁଣଟି ଆପଣଙ୍କୁ କ'ଣ ଲାଗେ ଏବଂ ଆପଣଙ୍କୁ ସବୁବେଳେ ଏନକରେଜ୍ କରୁଥାନ୍ତି ସେ ଯେକୌଣସି ମୁହୂର୍ତ୍ତ ହେଉ ନା କାହିଁକି ମୋତେ ମାମାଙ୍କର ତ ଏମିତି ବି ବହୁତ ଭଲ ଭଲ ଗୁଣ ଅଛି ମୁଁ ତା'ର ବି ମାନେ ଦେର୍ ଇଜ୍ ନୋ ୱେଟ୍ ମାନେ ଗୋଟେ ହିଁ କହିଲେ ବହୁତ କମ୍ ରହିବ ବଟ୍ ମୁଁ ଗୋଟେ ଜିନିଷ ଏଇଠି କହିବାକୁ ଚାହୁଁଛି କି ଆମେ ଯେଉଁ ସ୍ପୋର୍ଟସ୍ ଫିଲ୍ଡରେ ଅଛୁ ଅପ୍ ଆଣ୍ଡ ଡାଉନ୍ ତ ଥାଏ ଇଫ୍ ୱି ୱିନ୍ ୱି ଅଲ୍ସୋ ଲୁଜ୍ ଇନ୍ ଦ କମ୍ପିଟିସନ୍ ତ ସେତେବେଳେ ଯେତେବେଳେ ମୁଁ ଲୁଜ୍ କରେ ବହୁତ ମାନେ ହାର୍ଡ ମାନେ ବ୍ରେକ୍ ହାର୍ଟ ବ୍ରେକ୍ ହୁଏ କାହିଁକିନା ଆମେ କମ୍ପିଟିସନ୍ରେ ବେଷ୍ଟ ଦେଉ ବଟ୍ ଲୁଜ୍ ହୁଏ ବଟ୍ ମାମାଙ୍କର ଗୋଟେ କ୍ୱାଲିଟି ଭଲ ଲାଗେ କି ସେ ବହୁତ ଏନକରେଜ୍ କରନ୍ତି ନାଇଁ ଏବେ ତ ଲୁଜ୍ କଲୁ ବଟ୍ ନେକ୍ସଟ ୟୁ ହାଭ୍ ଟୁ ୱାର୍କ ହାର୍ଡ ତ 100% ଦେ ଆଣ୍ଡ ୟୁ ଲିଭ୍ ରେଷ୍ଟ ଟୁ ଦ ଗଡ୍ ଆଣ୍ଡ ମୁଁ ଏଇଠୁ କହିବାକୁ ଚାହୁଁଛି କି ମୋତେ ଅଲମ୍ପିକ୍ ଆସୋସିଏସନ୍ରୁ ବି ବହୁତ ସପୋର୍ଟ ମିଳିଛି ଆମ ଆଶୀର୍ବାଦ ସାର୍ ପ୍ରଭାତ ଅଙ୍କଲ୍ ବହୁତ ସପୋର୍ଟ କରିଛନ୍ତି ଆଉ ମୁଁ ଏଇଠି କହିବାକୁ ଚାହୁଁଛି କି ମୋ ମଦର୍ ଗାଇଡ଼େନ୍ସ ସବୁ ଫିଲ୍ଡ ରହିଛି ମେ ବି ଛୋଟ ଛୋଟ କଥା ମୁଁ ମୋ ମଦର୍ଙ୍କ ସହିତ ସେୟାର୍ କରେ ସି ଇଜ୍ ଜଷ୍ଟ ଲାଇକ୍ ମାଇ ଫ୍ରେଣ୍ଡ ଆଣ୍ଡ ମୁଁ ତାଙ୍କର ଏଭ୍ରି ଗୁଣ ମୋତେ ବହୁତ ଭଲ ଲାଗେ ବଟ୍ ଏଇ ଗୁଣ ମୋତେ ସ୍ପେଶାଲି ଭଲ ଲାଗେ କାହିଁକିନା ମୋତେ ସେ ବହୁତ ଏନକରେଜ୍ କରନ୍ତି ମୋ ଫାଦର୍ ବି ମୋତେ ବହୁତ ଏନକରେଜ୍ କରନ୍ତି ନାଇଁ ତୁ ଏଇଟା ହାରିଗଲୁ କିଛି ନାହିଁ ଆହୁରି ଆଗକୁ ବଢ଼ିବାକୁ ଅଛି ୱାନ୍ ଗେମ୍ ଡଜନ୍ ଡିଫାଇନ୍ ଅସ୍ ଆହୁରି ଆଗକୁ ଅଛି ତ ଆଗକୁ ବଢ଼ି ଚାଲିଲାଣି ୱାର୍କ କିନ୍ତୁ ୟା ଭିତରେ ଆମେ କିଛି ସମୟ ପୂର୍ବରୁ କିନ୍ତୁ ଅନୁରାଧା ମ୍ୟାଡ଼ାମଙ୍କ ସହିତ ଆଲୋଚନା କରୁଥିଲେ ଅନୁରାଧା ମ୍ୟାଡ଼ାମ କହୁଥିଲେ କି ଆଂଶିକା କିଛି ବି କୁହେନି ଏକଦମ ଚୁପଚାପ ରୁହେ ୟା ଭିତରେ ଆମେ ଶୁଣୁଛୁ ଆଂଶିକା ଗୋଟେ ପରେ ଗୋଟେ ତାଙ୍କର ଆଚିଭମେଣ୍ଟସ୍ କହି ଚାଲିଛନ୍ତି ମାମାଙ୍କର କେତେ ସପୋର୍ଟ ରହୁଛି ସେ କଥା ମଧ୍ୟ କହି ଚାଲିଛନ୍ତି ଆଂଶିକା କେମିତି ପ୍ରକୃତରେ ଘରେ ସେ ସମସ୍ତେ ସ୍କୁଲରେ ତ କହନ୍ତି ଆଂଶିକା ବହୁତ ସାଇନ୍ ଅଛି ବହୁତ ଚୁପଚାପ ଘରେ ଲାଗୁନି ସେ ତ ମାନେ
गपी चली छंती माने बहुत कथा मते से कहू छंती कोन कोन अचीवमेंट तक रही बढ़िया कोए जे कोन इंटरव्यू जा बहुत भलो कथा बेस देख बहुत भलो कोए त बहुत माने जहा कोए थरे कोए से बहुत मानि जे सेटा गुटे प्लस पॉइंट तारा ताको जते जहा कर गाड़ी देली एंती गाड़ी खान बहुत कम जते गाड़ी देली किछ कोए गोटे थरे भी जवाब दरनी नै सेटा मते बहुत भल लाग सेटा सब जे हम समझ पाए से कथा माने आज का जनरेशन पिला जानते बहुत वेरी डिफिकल्ट हैंडल देम तो से मन को निश्चित सब पेरेंट्स मन से मानो तो छुआन को जो देखु छंती किंतु झियो मुहरु आपनकर प्रशंसा केबे पूर्व सुनीथिले ना एडा प्रथम नै नै से प्राय सबळ कहे या निश्चित चैनल से भी कहि छी जे मु बहुत खुशी कने मु सबळ के परिश्रम कर आ बलवान के आशीर्वाद रहबो आ निश्चित तमे कोट भूल को जे कोट ठीक सबळ निजे जे जानी परबो त सेटा सब बड़ अचीवमेंट आ सबळ सब तार टाइम टेबल से रखे ट्रेनिंग को टाइम को पाठ पढे पर्यंत बहुत थर बलेंस सब जगी रेबी केतले पाठ पढला केतले ति पंद अनै लाग कि सोइला से मोटे सब मन कटे पिंपड़ी लगे जमी मो माँ मो पचे लगे मुझे ता पचे लगे पड़ी तो निश्चित सब पेरेंट्स मैंने पिला पचे लगे ही सफलता निश्चित आगे आने तो मुझे भाई निश्चित एवं जो स्टेट रेकर्ड कला जो आम किट्रे जो कला से एक्जाम टाइम चलता दैट गोटे एक्जाम जोटा कि फिजिकाल एजुकेशन रखा जोटा कि प्रिंसिपल सर अच्छे नीलकंठ पाणी कहली सर तार एवं कंपिटन चलती है गोटे एक्जाम देना किसी असुविधा नहीं अंदा आम ये करूँ तो स्कूल से सपोर्टा मतलब सब पाई स्टिल छोट बड़ू आज पर्यटन तो एवं जो किट्रे भी है भल रेकर्ड कला एवं अच्छे किट अच्छे सामन सर आउ गगन बाबू सब वर्ष इन्सपायर करते हैं बेसी गोटे कमेडी क्या कहते हैं अनुराधा मैडम इवेंट झील को आना जेहत झीर रेकर्ड मानते झील रेकर्ड भांगी दब नाइन सेमती नहीं झील जहाँ लाइन में आसला आउ दैट से तो एथलेटिक इवेंट अच्छी एथलेटिक सी हूँ फिल्ड मुझे ट्रैक जोटा कि एथलेट ट्रैक एंड फिल्ड तो बहुत थर मैंने मैनेज कर इवेंट को बालांस कर दुईपटे गोटे पटे पाठ पढ़ा गोटे पटे बहुत प्रेसर कारण बोर्ड एक्जाम जो मन अच्छे टेन्थ बोर्ड एक्जाम से बहुत भल भी करता दैट टू टीचर्स मैंने बहुत हेल्प करते हैं भी ट्वेल्थ भी टीचर्स मैंने हेल्प कर बेस प्रिंसिपल अच्छे नीलकंठ पाणिग्रास से सब कहते हैं आंशिकार कौन प्रोब्लेम कमी एक्सट्रा क्लासेस दरकार आम सब सपोर्ट करुँ क्या जानूँ से स्पोर्ट्स कर भल स्टूडे भी तरह समस्त कहते ना मैडम स्पोर्ट्स टे ट्रेनिंग शेड्यूल टे मैंने लाइट कर पाठ रही मैंने बहुत बालांस मुझे एक्जाम टाइम आसे मुझे रिलैक्सेशन दिए एवं जो एक्जाम एक्जाम मार्क आने किसी गोटे कम रही मुझे के गाड़ी जानी ना ठीक अच्छे कम है कि माइंड जस्ट आपसे करूँ ट्रेनिंग कर सहित पाठ भी पढ़ कारण जो आम सब तो ट्रेनिंग करूँ हार्डली सिक्स सेवेन आवर ट्रेनिंग कर सब पाठटा निहाती बालान्स रखे सब फिल्ड में जी जो फिल्ड था पाठ बालान्स कले बहुत थर मैंने फ्यूचर बहुत ब्राइट होंशिका आप जितेबाला स्कूल को जाती पाद रखा पर स्कूल फ्रेंड्स महोल हो कथा कह टीचर्स भितर सब अधिक चर्चा क्या कोई हुए सत कथा कह आपको ना मामा को नहीं एक्चुअली मामा को मत दी जन को लेकिन चर्चा हुए कहीं वी हाव अ डुअल इंपैक्ट क्या मुझे स्पोर्ट्स करते स्पोर्ट्स करते तो सी बहुत शुणी की बहुत फ्रेंड्स मैंने बहुत खुशी हूँ कि हाँ तुम मदर भी स्पोर्ट्स पसंद थे तुम्हें भी स्पोर्ट्स पसंद अच्छे एंड मत भी टी लोक नहीं डरती कहीं ना बिकज मैंने दे सके हाँ ये थ्रोअर अच्छी मे बी इफ सी गेट्स एंग्री मैंने जब से पूरा किसी भी हाथ में आसे किसी भी हाथ में आसे सी विल थ्रो ऑफ बट मो फ्रेंड्स मत बहुत सपोर्टिव रही क्या स्कूल एनवायरमेंट बहुत भल था चर्चा भी बहुत भल रे सपोर्ट जो स्कूल बोले कहीं स्कूल ए सैंटरनेशनल स्कूल मुझे स्पोर्ट्स ब्रांड एम्बेसडर होती मतलब विजय सर करेशन थैंक यू तो से मतलब स्कूल बहुत सपोर्ट मिले एंड आई एम वेरी हैप्पी कि हाँ मत सपोर्ट मिलूँ सबुआड़ जोटा कि मो फैमिली मो जेजेमा मो छोट भाई मो बड़ माँ बड़ बापा पीसी पीसा समस्त मत सपोर्ट मिले बहुत हैप्पी जमी मामा पाई मत भी से सेयार करी मतलब गोटे मन पर सब कथ स्कूल आस मामा मत मो सांग कथा कहते मत डरला लगती कौन पर पुओ झी जे बेस मो कथ कहें बहुत कम कथ कहें कथ नाइन अच्छे मतलब डर कर तुम एम फिजिक्स डेगा चल हटाकट देखा जाते प्लेयर तो सी भाव भल फ्रेंड फ्रेंड सर्कल हाँ मोर बहुत भल फ्रेंड अच्छा जमी मो गए फ्रेंड अच्छे आकांक्षा दुबे सी मतलब बहुत हेल्प करे नव्या अच्छी प्रीति अच्छी आवरी भी बहुत लिस्ट अच्छी नश्रीन अच्छी दिशा अच्छी बहुत लिस्ट अच्छी फ्रेंड्स मुझे यहाँ फाइव कौच क्या मतलब डिफिकल्ट टाइम्स हेल्प करते जो बोर्ड एक्जाम टेन्थ आउ ट्वेल्थ रोर्ड एक्जाम बहुत हेल्प करते एंड मुझे भावे कि मुझे सबुआ जो हेल्प पाँची बोली आई एम एबल टू गिव माइ बेस्ट एंड एज बीइंग अ स्पोर्ट्स पर्सन वी गेट लव फ्रम एव्रीवेयर जोटा कि यूनाइट कर समस्त एंड आमको मत दी थर मम्मी को मत दी थर कोविड होता जोटा कि मोर
ପରଫର୍ମାନ୍ସରେ ବହୁତ ଇମ୍ପାକ୍ଟ ପକାଇଲା। ମୁଁ ଷ୍ଟେଟ୍ ରେକର୍ଡ଼ ଯେଉଁ କରିଛି ମୁଁ ଟିକେ ପରଫର୍ମାନ୍ସ ନେଇକି ଟିକେ ଖୁସି ନାହିଁ, ବଟ୍ ମୁଁ ଭାବେ କି ମୁଁ ମୋ ଆହୁରି ବେଷ୍ଟ ଦେଇଥିଲେ କୋଭିଡ୍ ହେଇଥିଲା। ମନେ ଅଛି ରିସେଣ୍ଟ ଏବେ ଯେ ହେଇଥିଲା ଆମର କୁଇନ୍ ବ୍ୟାଟିଂ ରାଲିରେ ଯେଉଁ ଆମର ଟେଷ୍ଟ ହେଇଥିଲା, ମାନେ ଟେଷ୍ଟରେ ମେଡ଼ିକାଲ ଲିଷ୍ଟରେ ସବୁଠୁ ଫ୍ରଣ୍ଟରେ ଅନୁରାଧା ବିଶ୍ୱାଳ, ଆଂଶିକା ରାଉତରାୟ ପୁରା କୋଭିଡ୍ ଲିଷ୍ଟରେ। ତୁମକୁ ଯେ ଏଇ ଲିଷ୍ଟରେ ସବୁଠୁ ଆଗରେ ଆମେ ମାନେ ଦୁଇ ଦୁଇ ଟାଇମ୍ ଯେଉଁ କୋଭିଡ୍ ହେଲା ପରେ ଇନକେସ୍ ମାନେ ଆମେ ଟ୍ରେନିଂ ପାଇଁ ପୁରା ହ୍ୟାମ୍ପର ହେଉଛି, ପୁରା ଯେତେ ପିକ୍ ଟାଇମ୍ରେ ଟ୍ରେନିଂ କରୁଥିବୁ ପୁରା ସଡନ୍ ଡାଉନ୍ ହେଇଯାଏ, ପୁରା ୱାନ୍ ମନ୍ଥ ପୁରା ୱିକ୍ ଏଗେନ୍ ଷ୍ଟାର୍ଟ କରେ। ଡକ୍ଟର ମନା କରି ନାହିଁ ଅନୁରାଧା ଆଉ ଆଂଶିକାକୁ ଏବେ ଟିକେ ଦିଅନି ଟ୍ରେନିଂ, ଟିକେ ଲାଇଟ୍ କର। ମୁଁ ଟୋଟାଲି ତାକୁ କୋଭିଡ୍ ଟାଇମ୍ ଦେଇନଥିଲି, ଜଷ୍ଟ ମୁଁ ମନେ ଅଛି 20 ଡେଜ୍ 25 ଡେଜ୍ ପରେ ଧୀରେ ଧୀରେ ୱାର୍ମ ଅପ୍ ଷ୍ଟାର୍ଟ କଲା, ୱାର୍ମ ଅପ୍ ଧୀରେ ୱାକିଂ କଲା ଗ୍ରାଉଣ୍ଡରେ, ତାକୁ ଧୀରେ ରନିଂ କଲା, ତାକୁ ଥ୍ରୋ ଧରିଲା, ସଟ୍ଫୁଟ୍ ଜଷ୍ଟ ଏକ୍ସରସାଇଜ୍ କଲା, ଡିସ୍କସ୍ ୱିଥ୍ ରିଲ୍ ଜଷ୍ଟ ଇଏ ହେଲେ। ମୁଁ ବିଙ୍ଗ ଏ କୋଚ୍ ମୁଁ ଭାବେ ପିଲାକୁ କୌଣସି ଭାବେ ପ୍ରେସର୍ ନେଉ ଯେ କ'ଣ ହେଲେ ତା ଦେହ ଏଗେନ୍ ଖରାପ ହେଇଯିବ, ତ ନିହାତି ଭାବେ ମୁଁ ତାକୁ ମାନେ ତାକୁ ଦେଖି ଚାହିଁ କରାଇ, ଯେହେତୁ ଏବେ 12ରେ ପଢ଼ୁଛି ସେ ମାନେ ପଢ଼ାରେ ଅଛି, ପ୍ଲସ୍ ମୁଁ ଚାହୁଁଛି 12th ପରେ ତାକୁ କୋଚିଂ ପାଇଁ ଯେଉଁଟାକି ବାହାରକୁ ଛାଡ଼ି, ଏବେ ଗୋଟେ ଏନ୍ସିଓଗ୍ରାମ୍ ଟ୍ରାଏଲ୍ ହେଲା, ସିଲେକ୍ସନ୍ ଟ୍ରାଏଲ୍ ହେଇଥିଲା, ସେ ସେଥିରେ ସିଲେକ୍ସନ୍ ହେଇଛି। ଇଷ୍ଟର୍ନ ପାର୍ଟରେ ସେ ଜଣେ ଝିଅ ଯାକି ସଟ୍ଫୁଟ୍ରେ ପାଇଛି ଡିସ୍କସ୍ରେ, ଦ୍ୟାଟ୍ ଟୁ ସୋନିପତ୍ କ୍ୟାରିୟର୍ରେ, ସେ ଏବେ ବୋର୍ଡ ଏକ୍ଜାମ୍ ପରେ ମେ ବି ସେଠିକି ଯାଇପାରିବେ। ଖେଲୋ ଇଣ୍ଡିଆ ଜୁନିୟର୍ ବି ଅଛି, ଏଇଟା ଏବେ ପଞ୍ଚକୁଲରେ ହେବାର ଅଛି। ତ ମୁଁ କହୁଛି ତୁମେ ଏଟଲିଷ୍ଟ ଯେତିକି ଟ୍ରେନିଂ ନିଜର ପର୍ସନାଲ୍ ବେସ୍ ଦିଅ, କାରଣ ମୁଁ ଜାଣିଛି ଏବେ ବୋର୍ଡ ପ୍ରି ବୋର୍ଡ ଏକ୍ଜାମ୍ ପାଇଁ କିଛି ମାନେ ଖେଳରେ ତୁମେ ପର୍ସନାଲ୍ ବେସ୍ ଦେବ, ଦ୍ୟାଟ୍ ଇଜ୍ ୟୋର୍ ଆଚିଭମେଣ୍ଟ। କାରଣ ଗୋଟେ ପ୍ଲେୟାର୍ ଯଦି ନିଜର ପ୍ରାକ୍ଟିସ୍ରୁ ବେଟର୍ କରିଦେବ କି ପର୍ସନାଲ୍ ବେସ୍ ଦେଇଦେବ, ସେଇଟା ହିଁ ତାର ଗୋଟେ ଆଚିଭମେଣ୍ଟ ଥାଏ। ଅନୁରୋଧ ମ୍ୟାଡ଼ାମ୍, ଆପଣଙ୍କ ସମୟ କଥା ଯଦି ଆମେ ଆଲୋଚନା କରିବା, ଯେଉଁ ସମୟରେ 1985ରେ ଆପଣ କ୍ୟାରିୟର୍ ଆରମ୍ଭ କରିଥିଲେ, ତ ଗୋଟେ ପରେ ଗୋଟିଏ ଆପଣ ସଫଳତାର ପାହାଚ ଚଢ଼ିଲେ, କିନ୍ତୁ ସେ ସମୟର ଖେଳାଳିଙ୍କ ଭିତରେ ଜୋଶ, ସେ ସମୟର ଖେଳ ପାଇଁ ଯେଉଁ ପ୍ରୋତ୍ସାହନ ମିଳୁଥିଲା, ଆଉ ଏବେକାର ସମୟକୁ କେମିତି ଦେଖୁଛ? ସେଥିରେ ମୋ ଟାଇମ୍ ମନେ ଅଛି, ମୁଁ କହିଲି ଯେ ଖେଳାଳି ପରିବାର ଆସିଥିଲେ ମୁଁ ଆଜି ଏପର୍ଯ୍ୟନ୍ତ ପହଞ୍ଚିପାରୁଛି, କିନ୍ତୁ ମୋ ସାଙ୍ଗମାନେ ବି ସବୁ ମାନେ ଆସିପାରୁନଥିଲେ, ଏତେ ଯେ କ'ଣ ତୁ ତ ଖେଳିବା ପଡ଼ୁଛୁ, ଆମେ ଖେଳି ଯାଇପାରୁନୁ, କାରଣ ସେ ସମୟ ତ ମାନେ ଯେଉଁ ମାହୋଲ ଥିଲା ସେ ସମୟ ହାଫ୍ ପ୍ୟାଣ୍ଟ ପିନ୍ଧି ଦୌଡ଼ିବା ଗୋଟେ ଝିଅ ଗୋଟେ ପସିବଲ୍ ନଥିଲା, ଦ୍ୟାଟ୍ ମୋ ମା' କେବେ ନାହିଁ ତୁ ହାଫ୍ ପ୍ୟାଣ୍ଟ ପିନ୍ଧି ହିଁ ଦୌଡ଼ିପାରିବୁ, ଗୋଟେ ସୁଇମିଂ ଯେ ଗୋଟେ ଶାଢ଼ୀ ପିନ୍ଧି ଆମେ ସୁଇମିଂ କରିପାରୁଛୁ ଯାହା ହେଲେ, ଯେ ଆମର କିଟ୍ ପିନ୍ଧିବା ପଡ଼େ, ତ ମୋ ମନେ ଅଛି ସ୍କୁଲ ଲେବଲ୍ ଯେତେବେଳେ ଆମର ସ୍ପୋର୍ଟସ୍ ହୁଏ ମୁଁ ସ୍କର୍ଟ ପିନ୍ଧି କରିବି ଯେ ହାଇ ଜମ୍ପ ଲଙ୍ଗ ଜମ୍ପ, ମୋ ମାମା କୁହନ୍ତି ଯେ ନାଇଁ ନାଇଁ ଆଉ ତୁ ସ୍କର୍ଟ ପିନ୍ଧି କେମିତି ଗୋଟେ ଗୋଟେ ଭିତରେ ହାଫ୍ ପ୍ୟାଣ୍ଟ କି ସ୍ଲାକ୍ସ ପିନ୍ଧି ଦେଖି ଭଲ କରିବୁ, ନିହାତି ଗୋଟେ ସ୍କର୍ଟ ପିନ୍ଧି ଜମ୍ପ କରିବାକୁ ତ ଡିଫିକଲ୍ଟ ହୁଏ, ତ ମାଆ କଥା ମାନି ଯେତେ କଲି ତ ରନିଂରେ ଫାର୍ଷ୍ଟ ଭଲ ରେକର୍ଡ଼ ହେଲା, ହାଇ ଜମ୍ପ ଲଙ୍ଗ ଜମ୍ପ କରିପାରିଲି, ତ ଦ୍ୟାଟ୍ ଟୁ ମାନେ ଗୋଟେ କିଟ୍ ପିନ୍ଧେ ସ୍ପୋର୍ଟସ୍ କିଟ୍ ପିନ୍ଧେ ସେଟା ଗୋଟେ ମାନେ ଭଲ କମ୍ଫର୍ଟେବୁଲ୍ ହୋଇପାରେ ଯେଉଁଟାକି କରିବା ପାଇଁ। ଆଉ ମୋ ମାଆଙ୍କ କଥା ସବୁବେଳେ ମୋ ଛୋଟବେଳେ ମାନେ ଯାହା କହୁନା ଏଇଟା କହୁନା ଏଇଟା ଠିକ୍ କଥା, ପ୍ରକୃତ ସବୁ ଛୁଆ ନା ଆଜିକା ଜେନେରେସନ୍ ପିଲା ମାଆଙ୍କ କଥା ଏବଂ ସେଇ ମାଆଙ୍କ ପଥରେ ହିଁ ଚାଲିଛନ୍ତି ଆଗକୁ ଅଂଶିକା। ଓକେ ଅଂଶିକା, ମାମାଙ୍କର ଯାହା ଆଚିଭମେଣ୍ଟ ରହିଛି ତାକୁ ମାନେ ସେଇ ଆଚିଭ୍ କରିବା ପାଇଁ ସେ ସବୁକୁ କେତେ କଷ୍ଟ ସେଥିପାଇଁ କରିବାକୁ ପଡ଼ିବ, ମାମା ଯାହା ଆଚିଭ୍ କରିଛନ୍ତି? ଫାର୍ଷ୍ଟ ଅଫ୍ ଅଲ୍ ମାମା ଯାହା ଆଚିଭ୍ କରିଛନ୍ତି ଦ୍ୟାଟ୍ ଇଜ୍ କମେଣ୍ଡେବଲ୍, ସେଇଟାକୁ ପାଇବା ପାଇଁ ବହୁତ ବହୁତ କଷ୍ଟ କରିବାକୁ ପଡ଼ିବ, ଆଣ୍ଡ ସେ କଷ୍ଟ ପାଇଁ ଆମକୁ ଭଲ କୋଚିଂ ଦରକାର। ଯେମିତି ମାମା ଏବେ କହିଲେ ମୁଁ NCOE ସିଲେକ୍ସନ୍ ହେଇଛି, ତ ମୁଁ ମୋର ଟ୍ରାଏ କରିବି କି ମୁଁ ମୋ 100% ଟ୍ରେନିଂରେ ଫାର୍ଷ୍ଟ ଅଫ୍ ଅଲ୍ ଦିଏ, କେମିତି ମୁଁ ହାର୍ଡ଼ୱାର୍କ ଭଲ କରିବି, କାହିଁକିନା ମୋ ମଦର୍ ଯାହା ସପୋଜ୍ ପାଇନାହାନ୍ତି ମୁଁ ସେଇଟା ବି ତାଙ୍କୁ ଆଣିକି ଦେବି, ମୁଁ ତାଙ୍କୁ ପ୍ରମିସ୍ କରିଛି, କାହିଁକିନା ମୁଁ ସବୁବେଳେ ଭାବେ କି ନାଇଁ ମୋ ମଦର୍ ଯେତିକି ମୁଁ ଯାଇଛନ୍ତି ମୋତେ ତାଙ୍କୁ ଆଗକୁ ଯିବାକୁ ଅଛି, ଆଇ ହାଭ୍ ଟୁ ଗିଭ୍ ହର୍ ବେଟର୍ ଲାଇଫ୍। ଆଣ୍ଡ ମୁଁ କହିବି ମୁଁ ଯେଉଁ ଷ୍ଟାର୍ଟିଂ ଅଫ୍ ଦ କରିୟର୍ ହେଲା, ମୁଁ ମୋର ନାଲକୋ କଲୋନୀରେ ମୁଁ ରୁହେ, ସିଫ୍ ତା ମୋ ଘର ଆଗରେ ଗୋଟେ ଫିଲ୍ଡ ଅଛି, ସେଇଠି ମୁଁ ଟ୍ରେନିଂ କରେ, ଆଣ୍ଡ ମୋତେ ନାଲକୋ CMD ସାର୍ ଯିଏକି ଶ୍ରୀଧର ପାତ୍ର ସାର୍ ଆଉ ସସ୍ମିତା ମ୍ୟାଡ଼ାମ୍ ବହୁତ ସପୋର୍ଟ କରନ୍ତି, ନାଲକୋଠୁ ବି ମୋତେ ବହୁତ ସପୋର୍ଟ ମିଳୁଛି, କାରଣ ଟ୍ରେନିଂ ଗ୍ରାଉଣ୍ଡ ମିଳିଲା ମୋତେ, ସର୍ଟପୁଟ୍ ଆଉ ଡିସ୍କସ୍ କୋର୍ଟ ବି କରାହେଇଥିଲା, ଲଙ୍ଗ ଜମ୍ପ ପିଟ୍ କରାହେଇଥିଲା, ଯେଉଁଟାକି ମାମା ଯେତେବେଳେ ଇକ୍ୱିପମେଣ୍ଟ କିଣିଥିଲେ ମୋତେ ଟ୍ରେନିଂ ବି ଦେଲେ, ଇଭେନ୍ ମୋତେ ଆୱାର୍ଡ ବି ଦେଇଥିଲେ, ସିଏ CMD ସାର୍ ଦେଇଥିଲେ, ମୁଁ ବେଷ୍ଟ ସ୍ପୋର୍ଟସ୍ ପର୍ସନ୍ ଆୱାର୍ଡ ଦେଇଥିଲେ, ତ ମୁଁ ସବୁଆଡ଼ୁ ସପୋର୍ଟ ପାଇଛି। ଯେମିତି ଏବେ କହିଥିଲି ଫ୍ରେଣ୍ଡସ୍ଙ୍କ ନାଁ ବି କହିଲି, ଗୋଟେ ଫ୍ରେଣ୍ଡର ନାଁ କହିବା ଭୁଲି ଯାଇଥିଲି, ଦିଶା, ସିଏ ବି ମୋତେ ବୁଲିଥାଏ। ଓକେ, ତ ଅନୁରାଧା ମ୍ୟାଡ଼ାମ୍, ଆପଣ ଯେମିତି କହିଲେ ଯେ ଏବେ ବହୁତ ପରିବର୍ତ୍ତନ ଆସିଲାଣି କ୍ରୀଡ଼ା କ୍ଷେତ୍ରରେ, ଆମେ ଦେଖୁଛନ୍ତି ଯେ ପିଲାମାନଙ୍କର ଉତ୍ସାହ ଅଧିକରୁ ଅଧିକ ବଢ଼ିଛି, ତା ସହିତ ସେମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି, ତ ଏଇଥିରେ ଆମକୁ ଆଉ କ'ଣ ଦେବାର ଅଛି ବେଷ୍ଟ ଯେ ଆମେ ଭଲ କରିପାରିବା, କାହିଁକିନା ସବୁ ପ୍ରକାର ସୁବିଧା ଯେହେତୁ ମିଳିଲାଣି, ପିଲାମାନଙ୍କୁ କେବଳ ପରିଶ୍ରମର ଆବଶ୍ୟକତା, ଧୈର୍ଯ୍ୟର ଆବଶ୍ୟକତା ରହୁଛି କି? ନିଶ୍ଚୟ ଧୈର୍ଯ୍ୟ ସବୁଠୁ ପେସେନ୍ସ, ଯେଉଁଟାକି ଫାର୍ଷ୍ଟ ଥିଙ୍ଗ, କାରଣ ଆମେ ଗୋଟେ ଜିନିଷ ହଠାତ୍ ଆମେ ପାଇବାନି, ରାତାରେ ଆମେ ଷ୍ଟାର୍ ବି ବନିପାରିବାନି, ସବୁ ଜିନିଷ ଗୋଟେ ଟାଇମ୍ ଅଛି, ଯେଉଁଟାକି ଗୋଟେ କୋଚିଂ ଭଲ ମିଳିବ, ଯେଉଁଟାକି ଏବେ ଇକ୍ୱିପମେଣ୍ଟସ୍ ଆମକୁ କୌଣସି ଷ୍ଟାଡ଼ିୟମ୍ ଇନଫ୍ରାଷ୍ଟ୍ରକ୍ଚର୍ ଇକ୍ୱିପମେଣ୍ଟସ୍ କୌଣସି ଆମ ପ୍ରୋବ୍ଲେମ୍ ନାହିଁ। ଯେ ଦେଖନ୍ତୁ ଏବେ ଆମ ଦରକାର କ'ଣ, ଆମେ ଯେଉଁ ଏବେ ଅପକମିଂ କମ୍ପିଟିସନ୍ ଆସୁଛି, ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଯିବୁ କି ଯେ ତାଙ୍କ ଷ୍ଟାଣ୍ଡାର୍ଡ଼ ଦେଖି ଆମେ କେମିତି କରୁ, ତ ଆମର ବେଷ୍ଟ କୋଚ୍ ଯେଉଁଟାକି କୋଚିଂ ଫେସିଲିଟି ବହୁତ ଦରକାର, ଯେଉଁଟାକି ମୁଁ ସବୁବେଳେ କୁହେ ଥ୍ରୋର କୋଚ୍ ଜଣେ ନିଶ୍ଚିତ ଭଲ ରହିବା ଦରକାର, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟକୁ ମୁଁ ସେଇଟା ସୁପାରିଶ କରୁଛି ଯେ ଆସନ୍ତୁ ଥ୍ରୋ କୋଚ୍ ଯଦି ଭଲ ଆସିବେ ତ ପିଲା ଗୋଟେ
ଭଲ ଆଚିଭମେଣ୍ଟ କରିବ କାରଣ ଦେଖନ୍ତୁ ଗୋଟେ କ୍ଲାସ୍ ଗୋଟେ ଭଲ ଟିଚର ହେଲେ ପିଲାଙ୍କ ବହୁତ ଭଲ ଇମ୍ପ୍ରୁଭମେଣ୍ଟ ହୋଇଯାଏ ତାଙ୍କର ମାର୍କସ୍ ବି ବଢ଼ିଯାଏ ସେମିତି ଗୋଟେ କୋଚିଂ ହେଲେ ଭଲ ବେଟର ଫ୍ୟାସିଲିଟି ହେଲେ ପିଲା ଆଗକୁ ଯାଇପାରିବେ ଆଉ ଆମ ଓଡ଼ିଶା କୌଣସି ଜାଗା କମି ନାହିଁ ଯେଉଁଟା କହିଲେ ଓଡ଼ିଶା ଫ୍ୟାସିଲିଟି ସବୁ ଆମ ପାଖରେ ଅଛି ଯେଉଁଟା ଆମ ହେଷ୍ଟ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁଟାକି ଏତେ ଭଲ ମାନେ ବୁଣିଛନ୍ତି ଯେଉଁଟାକି ଇକ୍ୟୁପମେଣ୍ଟସ୍ ଅଛି ଖାଲି ପିଲାର ନିଜର ସେଲ୍ଫ କନଫିଡେନ୍ସ ନିଜର ଇଣ୍ଟରେଷ୍ଟ ଆଉ ଟୁୱାର୍ଡ଼ସ୍ ଡେଡିକେସନ୍ ଲାଇଫ୍ ଯେଉଁଟାକି ପ୍ୟାରେଣ୍ଟସ୍ମାନଙ୍କ ସପୋର୍ଟ ଏଇ ଏତିକି ହେଇଗଲେ ଆମ ପିଲା କ୍ରୀଡ଼ାର ଆଗାମୀ ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି ଜଣେ କ୍ରୀଡ଼ାବିତ ହିସାବରେ ନିଶ୍ଚିତ କ୍ରୀଡ଼ାର ଏବେ ଭବିଷ୍ୟତ ବହୁତ ବ୍ରାଇଟ୍ ଯେଉଁଟାକି ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ ସବୁ ଆମର ଯେମିତି ହକି ହଉ ଯେଉଁ ଏସିଆନ୍ ଆଥଲେଟିକ୍ସ ହଉ କି ଫୁଟବଲ୍ ହଉ ରଗ୍ବି ହଉ କି ଆମର ସୁଇମିଂ ହଉ ଯେକୌଣସି ମାନେ ଏଣ୍ଟାୟର୍ଲି ଆମେ ଦେଖିବା ତ ଆମ ଓଡ଼ିଶାରେ କୌଣସି ଫ୍ୟାସିଲିଟି କମ୍ ନାହିଁ ସବୁ ପାଖରେ ଆମ ପାଖରେ ଅଛି ଯେଉଁଟାକି ତା ଟୁ କହୁଛି ପ୍ୟାରେଣ୍ଟସ୍ର ସପୋର୍ଟ ଦେଖାଯାଏ ସବୁ ଗୋଟେ ପିଲାକୁ ସବୁ ନାହିଁ ତୁ ପାଠ ପଢ଼ାରେ କ୍ୟାରିୟର୍ କର ଗୋଟେ ପିଲା ଯଦି ଚାହୁଁଛି ଭଲ ଆସିବ ଯେ ମୁଁ ଯେମିତି ମୋ ସ୍କୁଲ୍ ଲେବୁଲ୍ ଦେଖି ମୋ ସ୍କୁଲ୍ରେ ଭଲ ଆଚିଭମେଣ୍ଟ କଲି ଆଂଶିକାକୁ ମୁଁ ଯେମିତି ଦେଖିଲି ସ୍କୁଲ୍ରେ ହିଁ ଭଲ କଲା କାରଣ ଯେମିତି ଥ୍ରୋର ଇଭେଣ୍ଟ ଭଲ କଲା ମୁଁ ସେଇଠୁ ଗୋଟେ ତାକୁ ପିଲା ଯାହା ଚାହୁଁଛନ୍ତି ତାଙ୍କୁ ସେ ସପୋର୍ଟ ନିହାତି ଆଗକୁ ଯାଇପାରିବ ଠିକ୍ ଅଛି ଆଲୋଚନା କରିବା ଆମେ ଯେତିକି ଜାଣିଛୁ ଆପଣ ଦୁଇ ଜଣ ଭଲ ଗୀତ ବି ଗାଆନ୍ତି ଦୁଇ ପଦ ଗୀତ ଆମେ ଟିକେ ଶୁଣିବାକୁ ଚାହୁଁଛୁ ମୁଁ ସବୁବେଳେ ଆଂଶିକା ସବୁ ଛୋଟବେଳେ କୁହେ ଯେଉଁଟାକି ମୋ ଲାଇଫ୍ରେ ଛୋଟବେଳେ ଯେତେ ମୋତେ ଆଜି ଏଇ ପର୍ଯ୍ୟନ୍ତ ଷ୍ଟେଜ୍ ପହଞ୍ଚି ପାରିଛି ତ ମୁଁ ଗୋଟେ ଗୀତ ସବୁବେଳେ ସେଇଟା ଗୁଣୁଗୁଣେ ସବୁବେଳେ ଛୋଟବେଳେ ଗୋଟେ ମୋତେ ଗୋଟେ ଯେଉଁଟାକି ଏନର୍ଜି ଫିଲ୍ ହୁଏ ଆଉ ସେଇଟା ଆଂଶିକା ମୁଁ ସବୁବେଳେ କୁହେ ସେଇଟା ଗୋଟେ ଆପଣଙ୍କ ଯୁଗଳବନ୍ଦୀରେ ଗୋଟେ ହେଇଯାଉ हम होंगे कामयाब हम होंगे कामयाब हम होंगे कामयाब एक दिन हो मन में है विश्वास पूरा है विश्वास हम होंगे कामयाब एक दिन ସୁନ୍ଦର ଏଇ ଗୀତ ମୋତେ ଏତେ ମୁଁ ସବୁବେଳେ ଯେଉଁ ଗେଷ୍ଟ ଯାଏ ସବୁବେଳେ ପିଲାଙ୍କୁ ଏଇ ଗୀତରେ ଶୁଣେ ଯେ ମୁଁ ଯେଉଁ ଯେତେବେଳେ ଯାହା ଖାଏ ଶୋଏ ଟ୍ରେନିଂ କରେ ଯାହା କରେ ମୁଁ ସବୁବେଳେ ମନରେ ଯେ ମୁଁ ଏମିତି କରିବି ମୁଁ ନିଶ୍ଚିତ କ୍ୟାମିଆ ଦ୍ୟାଟ୍ ଟୁ ମୋ ଲେବର ଦରକାର ମୋର ନିଜେ ହାର୍ଡ ଲେବର କରିବି ଆଉ ଯେଉଁଟା ମୋର ନିଜର ବିଶ୍ୱାସ ରହିବ ମୁଁ କରିପାରିବି ୟେସ୍ ଆଇ କ୍ୟାନ୍ ଡୁ ୟେସ୍ ଆଇ ଆମ୍ ଦ ବେଷ୍ଟ ଗୋଟେ ଟ୍ରାକ୍ ଓହ୍ଲିବି ଯେମିତି ମୁଁ ସେମିତି ଆଂଶିକ ସବୁବେଳେ କୁହେ ସବୁ ପିଲାଙ୍କୁ ସେଇଟା କୁହେ ଯେ ନିଜକୁ କେବେ କମି ଭାବିବନି ଯେ ମୁଁ ହିଁ ବେଷ୍ଟ କରିବି ମୁଁ ଆଗକୁ ଯିବି ନିଶ୍ଚିତ ସେଇଟା ଆମର ବ୍ଲେସିଂ ଗୋଟେ ଭଗବାନ ବ୍ଲେସିଂ ଜଗନ୍ନାଥ କୃପାରୁ ସେ ସମସ୍ତ ଆମ ପିଲା ଓଡ଼ିଶାର ସବୁ କ୍ଷେତ୍ରରେ ଚାହେ ତ ନଟ ସ୍ପୋର୍ଟସ୍ ହଉ ଆମର ନାଚ ହଉ ଗୀତ ହଉ କି ଆମର ଯେକୌଣସି ଲେବୁଲ୍ ହଉ କି ଆଇଏସ୍ ଲେବୁଲ୍ ଯେକୌଣସି ଟପର୍ ବି ହୁଅନ୍ତି ବହୁତ ଖୁସି ଲାଗେ ସ୍ପେଶାଲ ଝିଅମାନେ ହେଲେ ମୋତେ ବହୁତ ଖୁସି ଲାଗେ କାରଣ ଝିଅମାନେ କ'ଣ ବହୁତ ଥର ମୋତେ ଭଲ ଲାଗେ କିନ୍ତୁ ଝିଅମାନଙ୍କୁ ମୁଁ ଏତେ ବହୁତ ଭଲ ପାଏ ଝିଅମାନଙ୍କୁ ସବୁ କ୍ଷେତ୍ରେ ଝିଅମାନେ ଯେକୌଣସି କ୍ଷେତ୍ରରେ ଗୋଟେ ଆଡମିନିଷ୍ଟ୍ରେଟ ଲେବୁଲ୍ ଝିଅମାନେ କି ଆପଣ ଚ୍ୟାନେଲ୍ ଦେଖୁଛି ଝିଅମାନେ ଯେଉଁ ଲିଡିଂ କରନ୍ତି ଯେତେ ୱିମେନ୍ ଇମ୍ପାୱାରମେଣ୍ଟ ଯେଉଁଟା କୁହନ୍ତି ତ ମୁଁ ସବୁ କ୍ଷେତ୍ରରେ ଝିଅମାନେ ଆଗକୁ ଯାଆନ୍ତୁ ଆଉ ଝିଅମାନେ ନିଶ୍ଚୟ ଭଲ କରନ୍ତୁ ଆଉ ଲେଡ଼ିଜ୍ରେ ଆମ ସବୁବେଳେ ଆଗରେ ରୁହନ୍ତି ଆଉ ମେଡ଼ାଲିଷ୍ଟରେ ଅଲମ୍ପିକ୍ରେ ଦେଖନ୍ତୁ ଝିଅମାନେ ହିଁ ଆଗରେ ଆଉ ସବୁ କ୍ଷେତ୍ରରେ ଡକ୍ଟର ଆଇଏଏସ୍ ଟପର୍ ଦେଖନ୍ତୁ ଆମର ମଡ଼େଲିଂରେ ଦେଖନ୍ତୁ ଝିଅମାନେ ଯେଉଁଟା ଆମର ପଞ୍ଜାବୀ ଝିଅ ଜଣେ କଲେ ସେ ଯେଉଁ ୱାର୍ଲ୍ଡ ୟୁନିଭର୍ସ ହେଇଗଲେ ମିସ୍ ୟୁନିଭର୍ସ ତ କୌଣସି କମି ଆମ ପାଖରେ ନାହିଁ ଖାଲି ଫ୍ୟାମିଲିର ସପୋର୍ଟ ସେ ଆଇଦର ସେ ହଜବେଣ୍ଡ ହୁଅନ୍ତୁ ବାପା ହୁଅନ୍ତୁ କି ଆମର ଭାଇ ହୁଅନ୍ତୁ କି ଯିଏ ମାନେ ସରାଉଣ୍ଡିଂରେ ରୁହନ୍ତୁ ତ କି ଆମର ରିଲେସନରେ ରୁହନ୍ତୁ ସମସ୍ତେ ସେ ସପୋର୍ଟ ପାଇବ ପିଲା କେବେ ବି ପଛକୁ ରହିବନି ନିଶ୍ଚୟ ନିଶ୍ଚୟ ସମସ୍ତଙ୍କର ସହଯୋଗ ମିଳୁଛି ଏବଂ ତା ଭିତରେ ଆପଣ ଦୁଇ ଜଣ ଯେଭଳି ଆଗକୁ ବଢ଼ିଛନ୍ତି ଅନେକଙ୍କ ପାଇଁ ଉଦାହରଣ ଅନେକଙ୍କ ପାଇଁ ପ୍ରେରଣା ଅନୁରାଧା ମ୍ୟାଡ଼ାମ୍ ଆପଣଙ୍କର ପୁଅ ମଧ୍ୟ ଅଛନ୍ତି ତାଙ୍କ ଭିତରେ କିଛି ସେଭଳି କ୍ରୀଡ଼ାକୁ ନେଇକି ଏପର୍ଯ୍ୟନ୍ତ ଦେଖିଲେଣି କି ପ୍ରଭାବ କିଛି ରହୁଛି ଆପଣଙ୍କର ପ୍ରଭାବ ମାନେ ନିଶ୍ଚିତ ସିଏ ଆହୁରି ବହୁତ ଭଲ କରିବ ମାନେ ମୁଁ ଜାଣିନି କିନ୍ତୁ ତାର ଏବେ ଯେଉଁ ଛୋଟବେଳେ ଦେଖୁଛି ସେ ଆଂଶିକର ପୁରା ଓଲଟା ସିଏ ପୁରା ଇଏ ମ୍ୟୁଟରେ ସେ ଆକ୍ଟିଭ ମାନେ ପୁରା ଏତେ ସେ ଏବେ ବି ତା ସ୍କୁଲରେ ଯେକୌଣସି ଆମର ନର୍ସରୀ ସ୍କୁଲ ପ୍ଲେ ଗ୍ରୁପ୍ ରନିଂରେ ଫାଷ୍ଟ ସେ ଫାଷ୍ଟ ହେଉଛି ସେକେଣ୍ଡ ହେଉଛି ଏମିତି ପୁରା ତାର ସବୁବେଳେ ଯେ ବଚପନ ସ୍କୁଲରେ ଆମେ ପଢ଼ିଥିଲା ସେ ଯେ ଛୋଟ ନର୍ସରୀ ଆଉ ଯେ ରାଇମ୍ସ କରୁଥିଲା ଯେ ସବୁଥିରେ ସେ ଫାଷ୍ଟ ହୁଏ ଗୋଟେ ଗୋଟେ ସେକେଣ୍ଡ ବି ହେଇଛି ତ ମୁଁ ଭାବୁଛି ସେ ନିଶ୍ଚିତ ବହୁତ ମାନେ ଭଲ କରେ ଗୋଟେ ଇନ୍ସିଡେଣ୍ଟ କହିବି ତାର ନର୍ସରୀ ଯେଉଁଟା ହେଇଥିଲା ପ୍ଲେ ଗ୍ରୁପ୍ରେ ହେଇଥିଲା ଦୁଇଟା ଗ୍ରୁପ୍ରେ ତାର ଫାଷ୍ଟ ଗୋଟେ କମ୍ପିଟିସନରେ ସେ ରନିଂ କରିଛି ଯେଉଁଠୁ ଯେଉଁଟା ଥାଏ ଫିନିସ୍ ସେ ସେଇଠି ଥାଏ ଯେ ଆଉ ଗୋଟେ ଝିଅ କ୍ରସ୍ କରେଇଛି ତ ସେ ଯେମିତି ଝିଅକୁ କ୍ରସ୍ କରେଇଯାଏ ତମେ କ'ଣ ତାକୁ ମୁଁ ଯାହା ଏବେ କିନ୍ତୁ ଏବେ ଛୋଟ ଅଛି ଟିଚର୍ସ ମାନେ ବହୁତ ଇଏ କରନ୍ତି ପାଠରେ ବହୁତ ଭଲ ସେ ବହୁତ ଭଲ ପଢେ ମାନେ ତାଙ୍କ ଟିଚର୍ ଅଛନ୍ତି ଆମ ତଳ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ସେ ତାକୁ ଏମିତି ପଢ଼ାନ୍ତି ମ୍ୟାଡ଼ାମ୍ ଇଏ ବହୁତ ଭଲ ପଢୁଥିଲା ଯେଉଁ ପିଲାଙ୍କୁ 15 ଦିନ ସେ 3-4 ଦିନ ଧରେ ମାନେ ତା ବ୍ରେନ୍ ବି ଯେ ମୁଁ ବ୍ରେନ୍ ହେଲେ ତ ପିଲା ଭଲ ଖେଳିବ ତାକୁ ବହୁତ ମାନେ ସପୋର୍ଟ ମାନେ ଅଂଶିକାଙ୍କୁ ଟିକେ ପଚାରିବେ ଅଂଶିକା ବହୁତ ସାନ ଆପଣଙ୍କ ଭାଇ କେମିତି କେୟାର୍ ତାଙ୍କର କରନ୍ତି ଯେତେବେଳେ ମାମା
ରୁହନ୍ତିନି। ଆକ୍ଚୁଆଲି ମୋ ଭାଇ ତ ମୋଠୁ ଆକ୍ଚୁଆଲି 12 ଇୟର୍ସ ସାନ, ବଟ୍ ମୋ ଭାଇ ମୋଠୁ ବହୁତ ଡିୟର। ଆକ୍ଚୁଆଲି ଆମ ଭିତରେ ବହୁତ ମାରପିଟ୍ ହୁଏ, କାହିଁକିନା ସିଏ ମୋତେ ବହୁତ ମାରେ, କାହିଁକିନା ଆଣ୍ଡ ଆଇ ହାଭ୍ ଟୁ ସଫର୍ ଇଟ୍ ବିକଜ୍ ସେ ମୋ ଛୋଟ ଭାଇ ଆଣ୍ଡ ମୁଁ ଆଜ୍ ଅ ମଦର ତାକୁ କେୟାର୍ କରେ ଯେତେବେଳେ ମାମା ନଥାନ୍ତି ଘରେ। ମୋ ଭାଇ ବି ଛୋଟ ଭାଇ କି ମୁଁ ବି ତାଠୁ ବହୁତ ଜିନିଷ ଶିଖେ, ତା ଅନଲାଇନ୍ କ୍ଲାସ୍ରେ କି ପୋଏମ୍ ରିସାଇଟେସନ୍ ହଉ ଯେଉଁ କମ୍ପିଟିସନ୍ ପାଇଁ ମୁଁ ତାକୁ ତୟାରୀ କରେ କି ତୁ ଏମିତି କହିବୁ, ସେ ମୋ କଥା ମାନେ। ଆପଣ ପୁରା ମା ବନି ଯାଇଛନ୍ତି, ଇଭେନ୍ ସେ ମୋ କଥା ମାନେ। ଆକ୍ଚୁଆଲି ସତତା କହିଲେ ସେ ମୋ କଥା ହିଁ ମାନେ, ମାମା ପାପା କଥା ଏତେ ଶୁଣିବନି, ମୋ କଥା ସେ ପୁରା ଶୁଣିବ କାନ ଦେଇ, ହଁ ଦିଦି ଏଇଆ କହୁଛି ଇଏ କହୁଛି। ମୋ ଭାଇନା ରିୟାନ୍ ସେ ବହୁତ ମାନେ ସ୍ମାର୍ଟ ଅଛି, ଇଭେନ୍ ସେ ବହୁତ ଇଣ୍ଟେଲିଜେଣ୍ଟ, ଇନ୍ ସେ ବହୁତ ସୁନ୍ଦର ସୁନ୍ଦର ଅକ୍ଷର ଲେଖେ ଯେଉଁଟାକି ମୁଁ ମୋର ବିଲକୁଲ ବି ନାହିଁ। ସବୁବେଳେ ମୁଁ ମାମାଠୁ ଗାଳି ଖାଇ ଦେଖେ ତୋ ଭାଇ କେତେ ସୁନ୍ଦର ଲେଖୁଛି, ବଟ୍ ମୁଁ ସେ ଯାହା ବି କରିବ ଫ୍ୟୁଚର୍ରେ ଭଲ ହିଁ କରିବ। ମୋତେ ବି ସେବେଳକୁ ଗୁଡ୍ ଅଲ୍ ଦ ବେଷ୍ଟ ଦିଦି, ଡୁ ୱେଲ୍ ଦିଦି, ମୋତେ ବହୁତ ସପୋର୍ଟ କରେ, ବହୁତ ଭଲ କଳା ରହିଛି। ସେ ଏବେ ୱାନ୍ରେ ପଢ଼ୁଛି, ଏବେ ସାଇଆଙ୍ଗନରେ ପଢ଼ୁଛି, ଏବେ ବହୁତ ହି ଇଜ୍ ଭେରି ସ୍ମାର୍ଟ ବିକଜ୍ ସେ ଜଲ୍ଦି କାଲି ଗୋଟେ ଜିନିଷ କହିବାକୁ ଚାହୁଁଛି। ଆମେ ଜାଣିନଥିଲୁ ତା ପୋଏମ୍ ରିସାଇଟେସନ୍ କମ୍ପିଟିସନ୍ ଥିଲା, ଆମେ ଦିଲ୍ଲୀ ଯାଇଥିଲୁ କିଛି କାମ ଥିଲା, ତ ଆମେ ଜାଣିନଥିଲୁ, ଆମେ କାଲି ସକାଳେ ଜାଣିଲୁ, ଅଧା ପିଲାମାନେ କହୁଛନ୍ତି ଆମେ ଜାଣିନଥିଲୁ, ବଟ୍ ମୁଁ ତାକୁ ଗୋଟେ ନେଟ୍ରୁ ବାହାର କରିକି ପୋଏମ୍ ଗୋଟେ କ୍ଲାଉଥ୍ରୁ ତାକୁ ଫଟାଫଟ ଶିଖେଇଦେଲି। ସେ ପଛେ ଯେମିତି କୋଉ ପଛେ, ବଟ୍ ସେ ପୁରା ମାନେ କ୍ୟାଚ୍ କରିଦେଲା ଜଲ୍ଦି, ତାପରେ କହିଲା ଆଣ୍ଡ ଆଇ ୱାଜ୍ ଲାଇକ୍ ମାଇ ଗଡ୍, ସେ କେମିତି କହିଦେଲା। ମୁଁ ତାକୁ ତାପରେ କୁଣ୍ଡେଇ ପକେଇଲି, ଭେରି ଗୁଡ୍, ଯାହା ବି କରେ। ମାନେ ଯେତେବେଳେ ଅଂଶିକା ଛୋଟ ଥିଲେ ଆପଣଙ୍କ ବାପା ଆପଣଙ୍କ ଦୁଇ ଜଣଙ୍କ ପାଇଁ ମାନେ ବାପା ଥିଲେ, ମା ବି ଆପଣଙ୍କ ପାଇଁ ପାଲଟି ଯାଇଥିଲେ, ଏବେ ନିଜେ ଅଂଶିକା ଭାଇଙ୍କ ପାଇଁ ମା ବନି ଯାଇଛନ୍ତି। ଆଚ୍ଛା, ସେ ଯଦି ଆମେ କହିବା ସାର୍ଙ୍କ କଥା, ତାହେଲେ ସାର୍ ମଧ୍ୟ ବଡି ବିଲ୍ଡିଂ କ୍ଷେତ୍ରରେ ବହୁତ ରେକର୍ଡ କରିଛନ୍ତି। ଯେତେବେଳେ ଆମେ କହୁ ସ୍ପୋର୍ଟସ୍ ପର୍ସନ୍ଙ୍କ କଥା, ସେମାନେ ତ ଏମିତିରେ ବି ସମସ୍ତଙ୍କ ଭିତରେ ସେ ଷ୍ଟ୍ରେଙ୍ଥ ଥାଏ, କିନ୍ତୁ ଆଉ ଟିକେ ଷ୍ଟ୍ରେଙ୍ଥ ଗେନ୍ କରିବା ପାଇଁ ସାର୍ କେତେ ନିଶ୍ଚିତ ମୋ ହଜବେଣ୍ଡଙ୍କୁ ମୁଁ ଏଇଠି ନମସ୍କାର କରୁଛି। ବହୁତ ଇମୋସନ୍ ଯେକି ମୋ ହଜବେଣ୍ଡ ଆଜି ଅଛନ୍ତି ବୋଲି ମୁଁ ଆଜି ଏପର୍ଯ୍ୟନ୍ତ ମୋ ଝିଆ ଜୀବନରେ, କାରଣ ସେ ଟୋଟାଲି ମୋ ଛୋଟ ପୁଅକୁ କି ଆମର ମୋ ଶାଶୁ ଭିତରେ ସେ ବି ସପୋର୍ଟ କରନ୍ତି ଫ୍ୟାମିଲି, ତ ମାନେ ଆଇ ଏମ୍ ବ୍ଲେସ୍ଡ ଯେ ମୁଁ ସପୋର୍ଟ ପାଉଛି। ଆଉ ଦ୍ୟାଟ୍ ମୁଁ କହିଲି, ହଜବେଣ୍ଡ ଯଦି ଜଣେ ମାନେ ୱାଇଫ୍କୁ ସପୋର୍ଟ କରିବେ, ସେ କୌଣସି କେତେ ମାନେ କମି ରହିବେନି, ଆଉ ନିଶ୍ଚିତ ଫ୍ୟାମିଲି ପୁରା ବର୍ଣ୍ଣିଂ, ଆଉ ତାଙ୍କ ନିଜ ପର୍ସନାଲ୍ କାମ ବିଜନେସ୍ କାମ ସେ ଏତେ ଟାଇମ୍ ଦେଇପାରୁନି, ତଥାପି ସେଥିରେ ମ୍ୟାନେଜ୍ କରି କରୁଛନ୍ତି। ତ ହ୍ୟାଟ୍ସ ଅଫ୍ ମାଇ ହଜବେଣ୍ଡ, ଯେଉଁଟାକି ମୁଁ ଆଜି ଏପର୍ଯ୍ୟନ୍ତ ସେ ବହୁତ ଥର ମାନେ ମାନେ କ୍ରେଡିଟ୍ ଗୋଷ୍ଠ ମାଇ ହଜବେଣ୍ଡ। ଓକେ, କିନ୍ତୁ ମ୍ୟାଡ଼ାମ୍ ପୁଅ ତ ଏବେ ବହୁତ ସାନ, ତାଙ୍କର ଗୋଟେ ଲମ୍ବା ରାସ୍ତା ପଡ଼ିଛି, କିନ୍ତୁ ଝିଅ ଏବେଠାରୁ ନିଜର କ୍ୟାରିୟର ଆରମ୍ଭ କରିବା ଆରମ୍ଭ କରିସାରିଲେଣି, କ'ଣ ଆଉ ସ୍ୱପ୍ନ ଝିଅଙ୍କ ପାଇଁ? ନିଶ୍ଚିତ ମୁଁ ଏଇଠି ସମସ୍ତଙ୍କୁ ଯେଉଁ ଭିଏସ୍ ମାନେ ଦେଖୁଥିବେ, ଓଡ଼ିଶା ସେ ଦେଖୁଥିବେ, ନିଶ୍ଚିତ ଆଂଶିକ ବହୁତ ଭଲ କରିବ, ଆପଣଙ୍କ ସମସ୍ତଙ୍କ ଆଶୀର୍ବାଦ ଦରକାର, ଜଗନ୍ନାଥଙ୍କ ଆଶୀର୍ବାଦ, ସାଇବାବା। ମୁଁ କହୁଛି ପରିଶ୍ରମ କରିଚାଲ, ଆମେ ରିଜଲ୍ଟକୁ ଦେଖିବାନି, କିନ୍ତୁ ଯଦି 100% ଗୋଟେ ପିଲା ବେଷ୍ଟ ଦେଇଥିବ, ମୁଁ ସବୁବେଳେ ତାକୁ ଏବେ ବି ରିସେଣ୍ଟଲି ଯେଉଁ ଏବେ ନିରଜ ଚୋପ୍ରା ଯେଉଁ ତାଙ୍କର ଏକ୍ଜାମ୍ପଲ୍ ଦେଉଛି, ତାଙ୍କ ସହିତ ଟ୍ରେନିଂ ବି କଳିଙ୍ଗ ଷ୍ଟାଡିୟମ୍ ଯେତେବେଳେ ସେ ଏଇଠି ଟ୍ରେନିଂ ଗୋଟେ 3 ମାସ କରିଥିଲେ, ସେତେବେଳେ ଯେତେବେଳେ ପିକ୍ ଟାଇମ୍ରେ ମୁଁ 2010 ଯେତେବେଳେ ରିଟାୟାରମେଣ୍ଟ କରି ଦ୍ୟାଟ୍ ଟୁ ସେ ସମୟ 12 କି 13 ଆସିଲେ ୱାର୍ଲଡ ଚମ୍ପିୟନସିପ୍, ସେତେବେଳେ ମୋ ନାଁ ସେ ଶୁଣିଥିଲେ, ଯେତେବେଳେ ଏମିତି ଇଣ୍ଟ୍ରକ୍ସନ୍ ହେଲେ ସେ କହିଲେ ମ୍ୟାଡ଼ାମ୍ ଆପଣ ନାମ ଶୁଣେ ଅଭି ବି ଇଣ୍ଡିଆକେ ରେକର୍ଡ଼ ଆପଣ ନାମ ହେ, ଆପଣ ଯେଉଁ ବି ଚାହିଁ ଆଂଶିକା କେ ଲିଏ ଆପଣ ବେଟିକେ ଯେଉଁ ଟ୍ରେନିଂ ଚାହିଁ ହମ୍ ଜିଜେ ବୋଲିଏ ଆପ୍ ଦେଶ କେ ଲିଏ ଇତନେ କି ହମ୍ ଆପଣେ ନେଇ କରେଙ୍ଗେ, ଏ ଗୋଟେ କଥା ତ ବହୁତ ମନେ ପଡ଼େ। ଆଉ ମୁଁ ଯେତେବେଳେ ଦ୍ୟାଟ୍ ଟୁ ଅଲମ୍ପିକ୍ ମେଡ଼ାଲ୍ ମାରିବା ଆଗରୁ ମୁଁ କହିଥିଲି ଯେ ନିରଜ ଦେଖ ଆମର ଆଜ୍ ତକ ଇଣ୍ଡିଆ ମେ ଏକ ଆଥଲେଟିକ୍ସ ଏକ ମେଡ଼ାଲ୍ ନାହିଁ, ଇଭିନ୍ ଏକ ବ୍ରୋଞ୍ଜ ମେଡ଼ାଲ୍ ନାହିଁ, ତୁମେ ଏସା କରିଦେବ ଏକ ମେଡ଼ାଲ୍ ବି ଲେଓ ବହୁତ ଖୁସି। ଦ୍ୟାଟ୍ ଟୁ ବ୍ରୋଞ୍ଜ ଆଣ୍ଡ ଦ୍ୟାଟ୍ ଟୁ ଗୋଲ୍ଡ ମେଡ଼ାଲ୍ ଇଜ୍ ଏ ଗ୍ରେଟେଡ୍ ନ୍ୟୁ ହିଷ୍ଟ୍ରୀ, ମାନେ ସେଇଟା ଯେଉଁ ଏବେ ଥୋର ଯେଉଁ ବ୍ୟାକ୍ଗ୍ରାଉଣ୍ଡ ଅଛି, ଏବେ ଯେଉଁ ହେଲା, ତ ଆମ ପାଖରେ କ୍ୟାପେବୁଲ୍ ହେଲା, ୟେସ୍ ୟୁ କ୍ୟାନ୍ ମାନେ ୟୁ କ୍ୟାନ୍ ଗୋ ଏଟ୍ ଦ୍ୟାଟ୍ ଲେବୁଲ୍, ତ ଆମ ଗୋଟେ ସାହସ ବଢ଼ିଲା, ଗୋଟେ ପିଲା ଇଣ୍ଡିଆରେ କଲେ ଅନ୍ୟାନ୍ୟ ଆଥଲିଷ୍ଟ ମାନେ ସେତିକି ଇନ୍ସପାୟାର ହେଇଯିବେ, ତ ନିଶ୍ଚିତ ଥ୍ରୋର ପିଲା ଭଲ କରୁଛନ୍ତି, ଆଥଲିଷ୍ଟ ରନିଂ ଭଲ କରୁଛନ୍ତି, ତ ଗୋଟେ ଆମ ପାଖରେ ଗୋଟେ ଆଇଡିଆଲ୍ ଦରକାର ଯେ ଏଇ ଲେବୁଲ୍ ପହଞ୍ଚାଇଲେ ଏଇ ପିଲାଙ୍କୁ ଆମେ କରିପାରିବୁ। ଯେ ମୋ ଟାଇମ୍ରେ ମୁଁ ପିଟୁ ସାର୍ ଯେତେ ଫଟୋ ଦେଖେ ତାଙ୍କ ସହ ମିଶେ, ଦ୍ୟାଟ୍ ଟୁ ଏବେ ସିଲେକ୍ସନ୍ କମିଟିରେ ମୁଁ ଅଛୁ, ଗୋଟେ ଜଣଙ୍କ ଗୋଟେ ରୋଲ୍ ମଡ଼େଲ୍ ନିହାତି ଦରକାର। ଆଉ ଦ୍ୟାଟ୍ ଟୁ ମୋ ଟାଇମ୍ରେ ମୁଁ ଗୋଟେ କଥା ଏସାର କରି ଯେତେ କୋଚିଂ କରୁଥିଲି 25 କରିଲି, ମୋ ପଛରେ ସମସ୍ତେ ଥିଲେ, ଯେ ଦ୍ୟାଟ୍ ଟୁ ମୋର କୋଚ୍ ଅଛନ୍ତି ଅରୁଣ ଦାସ ଥିଲେ, ଅଶୋକ ମହାନ୍ତି ସାର୍ ଥିଲେ, ସେ ମୋତେ ବହୁତ ଇନ୍ସପାୟାର୍, ଆରେ ଅନୁ ତୁ ଚାଲ କର ତୁ କରିପାରିବୁ, ତୁ ଗୋଟେ ପଛ ଯେ ବ୍ୟାକ୍ ପୁଷ୍ ଥାଏ ସେଇଟା ସମସ୍ତଙ୍କୁ ଦରକାର, ଯେଉଁ ଡିପାର୍ଟମେଣ୍ଟ ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ, ଏବେ ବି ସ୍ପୋର୍ଟସ୍ ଡିପାର୍ଟମେଣ୍ଟ, ଯେ ହକିରେ ମୁଁ ଏବେ କମିଟିରେ ଅଛି, ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର ଅଛି, ଦ୍ୟାଟ୍ ଏସିଆନ୍ ଚମ୍ପିୟନସିପ୍ ଥିଲି, ହକିରେ ୱାର୍ଲଡ କପ୍ରେ ସବୁ ମିଳିଥିଲି, ତ ଗଭର୍ଣ୍ଣମେଣ୍ଟ ମୋତେ ଫୁଲ୍ ସପୋର୍ଟ କରୁଛି। ମୁଁ ଆସିବା କୁହେ ସମସ୍ତେ ଆମ ପାଖରେ ଅଛନ୍ତି, ଆମେ ପୁରା ଆମର 100% ଡେଡିକେସନ୍ ପୁରା ଟୁ ଆୱାର୍ ଲାଇଫ୍କୁ ସ୍ପୋର୍ଟସ୍କୁ ଦେବା, ତ ନିଶ୍ଚିତ ଭଗବାନ ବେଶୀ ଆମେ ଅଲମ୍ପିକ୍ ଦ୍ୟାଟ୍ ଟୁ ଆଂଶିକା ଦେଖିବା ଚାହୁଁଛି। ମୋ ଡ୍ରିମ୍ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି, ମୁଁ ନିଶ୍ଚୟ ଚାହୁଁଛି ଆଂଶିକା ସେ ଲେବୁଲ୍ ଯାଉ ମେଡ଼ାଲ୍ ଆଣୁ, ସମସ୍ତ ଓଡ଼ିଶାରେ ସମସ୍ତେ ଆଶୀର୍ବାଦ କରନ୍ତୁ। ନିଶ୍ଚିତ ସେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଶୁଭେଚ୍ଛା ସବୁବେଳେ ରହିଛି ଅଂଶିକାଙ୍କ ସହିତ। ଅଂଶିକା କ'ଣ କହିବା ପାଇଁ ଚାହିଁବେ ଲାଷ୍ଟ ରିଆକ୍ସନ୍?
मुझे चाहूँगी कि जिते भी मोर यंगस्टर्स अच्छे जो स्पोर्ट्स रे आसा चाहूँ सी इंटरेस्टेड अच्छा तो आसतु बहुत हार्डवर्क करूँ स्पेशली मुझे ये पेरेन्ट्स को कहवा चाहूँ कि आप बहुत सपोर्ट करूँ आप चिल्ड्रेन को कहीं आज जदि मुझे अच्छी जदि मो सक्सेस अच्छे तेज़े बिहाइंड माइ सक्सेस दिस प्रोग्रेसिव मैन एंड वुमेन दैट्स माइ फादर एंड माइ मदर सी मतलब बहुत सपोर्ट कर मे बी इट्स फेलियर और मे बी सक्सेस कि टेक्निक टेक्निक स्टेप मतलब बहुत सपोर्ट कर पिला माने पेरेंट्स को सपोर्ट बिना अधूरा तो ये जो पेरेंट्स जो सपोर्ट करे बहुत भल कथा एंड मु लास्टली थैंक यू कहवा चाहिए इलेक्ट्रॉनिक्स मीडिया प्रिंट मीडिया को कहीं आम पहुँची पार्चे लोक लोक आमको चिन्ह पार्टी एंड मैंने मो फैमिली तो बहुत सपोर्ट मिली एंड आम लोक पहुँची पार्चु तो मुझे चाहूँ स्पोर्ट्स भी बहुत इनफ्रास्ट्रक्चर भी होती जोटा इंडोर एथलेटिक्स स्टेडियम हम इंडिया फर्स्ट मैंने कौटी भी ना इंडिया ओडिशा हो गए कथा सेयर कर सब गोटे कथ कहूँ सत कथा कथा कहूँ जे आज अच्छी अनुराधा विश्वाल पहचान आंशिका कहते हैं आंशिका एमती अलंपिक मेडल मैडम ता पहचान मुझे हाँ आंशिका अनुराधा मैडम आंशिका आंशिका पहचान जेहतु मैडम समय सर आप दुईज को बहुत बहुत धन्यवाद कार्यक्रम को आसिले एवं दर्शक बंधु समय सरी प्रणाम ओडिशा को आज आम ये रखुचु आमको विदा दिं नमस्कार नमस्कार Odisha.